All participants are muted. There are 4 participants in the conference. This line is now off hold. और दही भाई हेलो सुभित जी भाई हाँ सुबिला सुभित जी हाँ हाँ सुभित जी प्रणाम प्रणाम महिमा परम श्री अरविंद उपस्थित समस्त भाई बहन प्रणाम माँ का निकट एक संज्ञा भित्तिक संगीत यहाँ लेखिंट करुणाकर भाई शरीर को जदि सुस्थ रखा को चाहती चीर दिन रूपांतर पाई नमनीय हेबा फिजिओथेरापी जान शरीर को जदि सुस्थ रखा को चाहती चीर दिन रूपांतर पाई नमनीय हेबा फिजिओथेरापी जान शरीर को जदि भल पाऊ शरीर भूगोल चिन्ह रक्त मांस हाड़ पेशीर जतन बंधु नीति दिन शरीर को जदि भल पाऊ शरीर भूगोल चिन्ह रक्त मांस हाड़ पेशीर जतन प्रिय बंधु नीति दिन एगुड़िक जदि अचल होइबे गुड़िक जदि अचल होइबे जीवन थाऊ मरण शरीर को जदि सुस्थ रखा को
चाहन्छन्ति चिर दिन रूपान्तर पाई नमनिया हेबा फिजियोथेरापी जान वेद को पढ़ीबा सहज तई शरीर वेदना पढ़ शरीर र स्वयं आरोग्यता अछि ताहा अनुजाई गढ़ वेद को पढ़ीबा सहज तई शरीर वेदना पढ़ शरीर र स्वयं आरोग्यता अछि ताहा अनुजाई गढ़ तेबे जाई देह रूपांतर हेब तेबे जाई देह रूपांतर हेब आसीब दिव्य जीवन शरीर को जदि सुस्थ रखिबाकु चाहन्छन्ति चिर दिन रूपांतर पाई नमनिया हेबा फिजियोथेरापी जान फिजियोथेरापी जान बहुत बहुत धन्यवाद देव भाई तंकर सुंदर सुललित कंठरे आजर जो संज्ञा भित्तिक संगीतटी से गान कले तेणु आज बालेश्वर जिला श्री अरविंद पाठचक्र संगठन तरफर भाई को अशेष अशेष धन्यवाद वंदे मातरम सब अपाभ्य मान को आज बालेश्वर जिला श्री अरविंद पाठचक्र संगठन तरफ आह्वान करुचु ये कार्यक्रम भितरक शुभेच्छा एवं हार्दिक विनम्र प्रणाम जनाऊँ जेहेतु आम सब मंगलवार यही दशकर्म धारार विभिन्न कार्यक्रम हाथ को नौचु आज से क्रम आम स्वास्थ्य परिषदर कार्यक्रम रखीचु एवं एषयवस्तु अच्छी फिजिओथेरापिर आवश्यकता बा भौतिक चिकित्सार जो आवश्यकता कौन ए व्यक्ति पाई एहा शिशु ठारु वृद्ध पर्यंत एवं समाजर विभिन्न वर्गर युवक महिला बा युवती हंतु बा कौन से हैंडिकैप व्यक्ति हंतु समस्त पाई फिजिओथेरापी अत्यंत अत्यावश्यक हो पड़ी कारण वर्तमान समय जाहिछि खाद्य जो विश्राम आउ कार्य आउ ता सहित जो चिंता एते भिन्न हो जाइछि जे व्यक्ति बाध्य होई पूर्व अपेक्षा अधिक रोगाग्रस्त होइछि असमस्या आगरु जते समस्या नथिला शरीरर क्षेत्र रे आज ताहा भिन्न भाव रे प्रतिपादित होउछि फल रे विज्ञान मध्य भिन्न भिन्न भाव रे एही चिकित्सा को उद्भावन करिवार लागिछि जाबे आम समस्त जानु मनुष्य शरीर गोटे 206 खंड हाड़ आउ 840 मांसपेशी आउ 220 स्नायुकोष स्नायु आउ 5 लिटर जो रक्त को नेकि साधारणतः गड़ा अछि जो मानकर टिके व्यतिक्रम घटिले बा उपयुक्त जत्न ननेले एही भौतिक देहटी सठिक भाव रे कार्य करि पारिबो नाही आमे जेहेतु व्यस्तबहुल जीवन रे एबे सब प्रवेश करिछु पूर्व अपेक्षा अधिक जे टेंशन रे मनुष जीवन टे बंचुचि केतेबेळे ता पाखरे गोटे हस खुशी बा अवसर फुर्सत नाही तेणु सबुबले जेतेबेळे से कर्म तत्पर आ व्यस्त बहुल
ଭିନ୍ନ ଚିନ୍ତାରେ ବଞ୍ଚୁଛି, ତେଣୁ ତା ଦେହ ଖରାପ ହେବା ସ୍ୱାଭାବିକ ହେଇଯାଇଛି। ଏବେ ତ ଅନେକ ଲୋକ ଅଛନ୍ତି ବା ଆମେ ସବୁ ଜାଣୁ, ସେମାନେ ସୂର୍ଯ୍ୟୋଦୟ ବି ଦେଖିପାରନ୍ତିନି, କିନ୍ତୁ ଦିନ ଥିଲା ଯେତେବେଳେ ବ୍ୟକ୍ତି ପୁରା ଭୋରୁ ଉଠୁଥିଲେ ଆଉ ବିଭିନ୍ନ ନିତ୍ୟକର୍ମ ସାରି ବିଲବାଡ଼ି ଯାଉଥିଲେ ବା ବିଭିନ୍ନ କର୍ମରେ ଥିଲେ, ତେଣୁ ଖରା ଯେମିତି ତାଙ୍କ ପାଇଁ ସ୍ୱପ୍ନ ହେଇଯାଇଛି, ସୂର୍ଯ୍ୟ କିରଣ ସେମାନେ ନେଇପାରୁନାହାନ୍ତି। ସୂର୍ଯ୍ୟ କିରଣରେ ଥିବା ଅଶେଷ ଯେଉଁ ଭିଟାମିନ୍ ଡି ଯଦି ଦେହକୁ ନ ଯାଏ ତେବେ ଦେହ ତ ନିଶ୍ଚିତ ବିଗିଡ଼ିଯିବ, ଏଇଟା ଆମେ ସମସ୍ତେ ଅଧିକ ବିଜ୍ଞାନ ଜାଣୁଛୁ। ତାପରେ କ୍ଷୀର ଅନେକ ଏଯାଏଁ ଆମେ ଯେଉଁ ପିଉଛୁ କ୍ଷୀର, ଆଜିକାଲି ତ ସବୁ ପ୍ଲାଷ୍ଟିକ କ୍ଷୀର କ'ଣ ସେମିତି ହେଇଗଲାଣି, ମାନେ ଆଉ ଅରିଜିନାଲ କ୍ଷୀର ନାହିଁ, ବା ଯଦି କ୍ଷୀର ଅଛି ତାହେଲେ ଦେଶୀର ନୁହେଁ ବିଦେଶୀ କ୍ଷୀର, ବିଦେଶୀ ଗାଈର। ଆଉ ଏକ୍ସରସାଇଜ ଯଦିଓ କିଛି ପରିମାଣରେ ବଢ଼ିଛି କିନ୍ତୁ ତାହା ଯଥେଷ୍ଟ ନୁହଁ, କାରଣ ପୂର୍ବରୁ ଯେଉଁ ଅତି କଠିନ ପରିଶ୍ରମ ଥିଲା ସେ ପରିଶ୍ରମ ନାହିଁ, ତାପରେ ଏକ୍ସରସାଇଜ ନିହାତି ଦରକାର ଦେହ ପାଇଁ, ସେଇଟା ବି ଅଭାବ। ଆଉ ଖେଳ କସରତ ତ ସେମିତି, ଏବେ ଯେମିତି କୌଣସି ମ୍ୟାଚ୍ରେ ଖେଳିବା ପାଇଁ ପିଲାଙ୍କୁ ଯେମିତି ଗୋଟେ ଉସକା ହେଉଛି, ନଚେତ ଖେଳ ଆଗରୁ କସରତ ଯେଉଁ ଥିଲା ଗୋଟେ ବ୍ୟକ୍ତିର ହବି ଅଭ୍ୟାସ ଥିଲା ସେଟା ନାହିଁ, ଫୁଟବଲ ହେଉ କବାଡ଼ି ହେଉ ବାଗୁଡ଼ି ହେଉ ଭଲି ହେଉ କିମ୍ବା ହକି ହେଉ କିଛି ବି ଖେଳ ହେଉ ବା ଦୌଡ଼ାଦୌଡ଼ି କିଛି ବି ହେଉ ବା ନଈରେ ପହଁରା ହେଉ ଗଡ଼ିଆରେ ପହଁରା ହେଉ ପାହାଡ଼ ଚଢ଼ା ହେଉ, ଇଏ ସବୁ ଯେମିତି ସ୍ୱପ୍ନ ହେଇ ପଡ଼ିଛି। ଆଉ ତା ପ୍ରତି ବଦଳେ ବରଂ ଆମେ ଗଦା ଗଦା ତକିଆ ଉପରେ ଶୋଇ ଲାପଟପ୍ ଚଲାଉଛୁ ବା ମୋବାଇଲ ଚଲାଉଛୁ ବା ଗଦିରେ ବି ଉଚ୍ଚା ଉଚ୍ଚା ଗଦିରେ ଶୋଉଛୁ। କେତେକ ଗୁଡ଼ ତ ଏମିତି ଗୋଟେ ଜ୍ଞାନ ବାହାରିଛି, ଛେଳି ଗୁଡ଼ ଯଦି ଆଣିକି ପିଇଦେବ ସିଝେଇକି ସେ ମାନେ ବହୁତ କିଛି ମିଳିଯିବ, ଇଏ ଏକ ଆଉ ଏକ ଭୁଲ ବ୍ୟବସ୍ଥା। ତାପରେ କମ୍ପ୍ୟୁଟର ଯେଉଁ ସମୟ ଏବେ ରହିବା ଫଳରେ ଆମର ଯାହା ସମସ୍ୟା ହେଉଛି, ତେଣୁ ଯାହା ବି ଏଇସବୁ ବହୁତ ବହୁତ ଶାରୀରିକ ସମସ୍ୟା ପାଇଁ ଶରୀରକୁ ଯତ୍ନ ନ ନେବା ହେତୁ ଶାରୀରିକ ସମସ୍ୟା ଉତ୍ପନ୍ନ ହେଉଛି, ଆଉ ତାର ପରିଣାମ ସ୍ୱରୂପ ଆମେ ଏଲୋପାଥି କୁହନ୍ତୁ ବା ଅନ୍ୟ କୌଣସି ପେଥିରେ ଯେଉଁ ନିର୍ଭର କରୁ ତାହା ବ୍ୟୟବହୁଳ ହେଇପଡ଼ୁଛି, ଏବଂ ଛୋଟ ପାଖରୁ ବୃଦ୍ଧ ପର୍ଯ୍ୟନ୍ତ ବିଶେଷ କରି ବୟସ୍କ ଲୋକମାନେ ମଧ୍ୟ ଏଇ ସବୁ ରୋଗରେ ବେଶୀ ପୀଡ଼ିତ ହେଉଛୁ, ଆଉ ବୟସ ଥାଉଥାଉ ମଧ୍ୟ ଅନେକ ମାନେ ବୃଦ୍ଧ ହେଇ ପଡ଼ୁଛୁ, ଏଇଭଳି ଅବସ୍ଥା ଆସିଯାଇଛି। କିନ୍ତୁ ଏଇଭଳି ପରିସ୍ଥିତିରେ ଆମେ ଦେଖିବା ମା ଶ୍ରୀ ଯୁଗରେ ଆମେ ପ୍ରବେଶ କରିଛୁ, ପୂର୍ଣ୍ଣ ଯୁଗରେ ପ୍ରବେଶ କରିଛୁ, ଯେତେବେଳେ କି ପୂର୍ବରୁ କୁହାଯାଉଥିଲା ଯେ ପୃଥିବୀ ଧ୍ୱଂସ ହେଇଯିବ, ଏଠି ଆଉ କେହି ଜୀବସତ୍ତା ରହିବେନି, ଏଟା ଏକ ମହାମାୟାର ପୃଥିବୀ, ତେଣୁ ଶରୀର ଉପରେ ଯତ୍ନ ନଥିଲା, ଶରୀରକୁ ସମସ୍ତେ ଯେମିତି ପରିତ୍ୟାଗ କରୁଥିଲେ, ଶରୀର ତେଣୁ ଏକ ପ୍ରକାର ଏକ ପକ୍ଷରେ ଧାର୍ମିକ ଭାବନାରେ ଯେଉଁ ମଧ୍ୟବର୍ତ୍ତୀ ଭାରତର ଧାର୍ମିକ ଭାବନାରେ ଶରୀରକୁ ଅତି ମାନେ କଦର୍ଯ୍ୟ ଭାବରେ ଆମେ ବ୍ୟବହାର କରିଛୁ, ଆଉ ଦ୍ୱିତୀୟ ପକ୍ଷରେ ଯେତେବେଳେ ଏଇଭଳି ଏକ ଭାବନା ପଳେଇ ଆସୁଛି ଯେ ଏଠି ଯନ୍ତ୍ରଣା କଷ୍ଟ ମୃତ୍ୟୁ ଖାଲି ଅଛି ତେଣୁ ଏଠୁ ପଳେଇଯିବା, ତେଣୁ କିଏ ବା ଆକୁ ଗୁରୁତ୍ୱ ଦେଉଥିଲା, କିନ୍ତୁ ଶ୍ରୀଅରିନ୍ଦ ଆସିଲା ପରେ ପ୍ରଭୁଙ୍କର ଆଉ ମାଙ୍କର ମିଳିତ ସହଯୋଗରେ ଏଇ କାର୍ଯ୍ୟ ଅଧିକ ଭିନ୍ନ ଭାବରେ ତ୍ୱରାନ୍ୱିତ ହେଇଛି। ସେ କହୁଛନ୍ତି ଯଦି କେଉଁଠି କେବେ ପ୍ରତିଷ୍ଠା ହେବ ସତ୍ୟ ତେବେ ତାହା ହେଲା ଏଇ ପୃଥିବୀ ଏଇ ମାଟି, ଏବଂ ଏଇ ପୃଥିବୀରେ ହିଁ ଦିବ୍ୟ ଯୁଗ ପ୍ରତିଷ୍ଠା ହେବ, ଏଇ ଶରୀର ହିଁ ତାର ଆଧାର ହେବ, ଶରୀର ହିଁ ତାର ମୂଳପିଣ୍ଡ ହେବ, ଭିତ୍ତିଭୂମି ହେବ, ଶରୀର ଯଦି ନାହିଁ ତେବେ ଏଇ ସତ୍ୟ ଯେଉଁ ଯୁଗ ଆସୁଛି କହୁଛେ କଳିପରେ ସତ୍ୟ ଆସିବ, ତେବେ ସତ୍ୟ କେଉଁଠି ପ୍ରତିଷ୍ଠିତ ହେବ, ତେଣୁ ଏ ଶରୀରକୁ ଆମକୁ ପୂର୍ଣ୍ଣ ଭାବରେ ଯତ୍ନ ନେବାକୁ ପଡ଼ିବ, ଆଉ ସେଇ ଯତ୍ନର ଏକ ଅଂଶ ଏଇ ଫିଜିଓଥେରାପିକୁ ଆମେ ନେଇପାରିବା। ଆଉ ଆଜି ଆଉ ଏକ ସୌଭାଗ୍ୟର ଦିନ ଯେ ଆମର ପ୍ରଣବ ଦାଦାଙ୍କର ଆଜି ଜନ୍ମଦିନ 99, ଯାହାଫଳରେ କି ସେ ଜଣେ ଏମିତି ଯେ ବିଭୂତି ଥିଲେ ଯେ ଯାହାଙ୍କର ଆବିର୍ଭାବ ଫଳରେ ମାଙ୍କର ଏଇ ବା ପ୍ରଭୁଙ୍କର ଏଇ ପୂର୍ଣ୍ଣ ଯୋଗ ପୂର୍ଣ୍ଣତା ଆଡ଼ିକି ଅତି ଆଗେଇଛି, କାରଣ ସେ ଏତେ ଯେଉଁମାନେ ଆପଣମାନେ ତାଙ୍କୁ ସବୁ ଦେଖିଥିଲେ ଦେଖିଥିଲେ କେତେ ବଡ଼ ମଣିଷ ଆଉ କେତେ ଶକ୍ତ ମଜବୁତ ମଣିଷ, ସେ ହିଁ ଶରୀରରେ ଅତିମାନସ ଶକ୍ତିକୁ ଧାରଣ କରିପାରିବା ଭଳି
ଯୋଗ୍ୟତା ଥିଲା ବୋଲି ପ୍ରଭୁ କହୁଥିଲେ ମା କହୁଥିଲେ ଫଳରେ ତାଙ୍କ ମାଧ୍ୟମରେ ହିଁ ଏଇ ଶାରୀରିକ ଶିକ୍ଷା ପଣ୍ଡିଚେରୀ ଆଶ୍ରମରେ ଭଲ ଭାବରେ ହେଇପାରିଛି ଆଉ ପଣ୍ଡିଚେରୀର ଶାରୀରିକ ବିଭାଗ ଅଛି କେବଳ ତାଙ୍କୁ ନେଇକି ହିଁ ସେ ବିଭାଗଟି ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ କରିଛି ଶାରୀରିକ କ୍ଷେତ୍ରରେ ଓଡ଼ିଶାରେ ମଧ୍ୟ ଆମେ ତାହାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆଶ୍ରମ ବା ରିଲିଫ୍ ସେଣ୍ଟର ବା ବିଦ୍ୟାଳୟ ମାନଙ୍କରେ ହେଇଛି ଆଉ ଆସନ୍ତା ବର୍ଷ ତାଙ୍କର ଶତବାର୍ଷିକ ଉଦ୍ଦେଶ୍ୟରେ ବହୁତ କାର୍ଯ୍ୟକ୍ରମ ବ୍ୟକ୍ତିମାନେ ହାତକୁ ନେଇଛନ୍ତି ଯାହାଯୋଗୁଁ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆମେ ଏଇଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଛୁ ତେଣୁ କାହାକୁ ଏକ କାକତଳୀୟ କହିବାନି ତଥାପି ଏଇଟା ବୋଧେ ମାଙ୍କର ଇଚ୍ଛା ଆଉ ଗୋଟେ କଥା ଯେ ସେପ୍ଟେମ୍ବର 10 ସବୁବେଳେ ଫିଜିଓଥେରାପିର ଏଇ ଯେଉଁ ବିଶ୍ୱ ଦିବସ ଭାବରେ ଗ୍ରହଣ କରାଯାଇଛି ଯାହା ଆଜି ଯେହେତୁ ଆମେ ଏଇ ଫିଜିଓଥେରାପି ଉପରେ ଜାଣିବାର ଆବଶ୍ୟକତା ଅଛି କାରଣ ପୁଣ୍ୟଯୋଗୀ ପାଇଁ ଏହା ନିହାତି ଲୋଡ଼ା ଆଉ ଆମ ପାଖରେ ଆମର ପ୍ରିୟ ଦେବାଶିଷ ବସ୍ତିଆ ଭାଇ ଅଛନ୍ତି ସେ ଜଣେ ପାଠଚକ୍ର ସଂଗଠନର ବ୍ୟକ୍ତି ଆଉ ସେ ମଧ୍ୟ ତାଙ୍କ ଘରେ ମଧ୍ୟ ପାଠଚକ୍ର ଅଛି ଆମ ସଂଗଠନ ଭିତରେ ସେ ଅତପ୍ରତ ଜଡ଼ିତ ସେ ମଧ୍ୟ ଜଣେ ଫିଜିଓଥେରାପିଷ୍ଟ ଆଉ ତାଙ୍କର ଉଦୟ ଫିଜିଓଥେରାପି କ୍ଲିନିକ୍ ମଧ୍ୟ ସିମିଲିଗୁଡ଼ା କୋରାପୁଟରେ ଅଛି ସେ ମଧ୍ୟ SLMCH କେନ୍ଦ୍ରରେ ମାନେ କାମ କରନ୍ତି ଆଉ ଜଣେ ସରକାରୀ ଚାକିରିଆ ଭାବରେ ତାଙ୍କ ପାଖରେ ସମୟ ଟିକେ ଅଭାବ ଅଛି ତେବେ ଯାହା ବି ହଉ ଆମେ ତାଙ୍କୁ ଆଜି ପାଇଛୁ ତାଙ୍କ ପାଖକୁ ଆମେ ଆଜି ଶୁଣିବା ଏଇ ଫିଜିଓଥେରାପିର ଆବଶ୍ୟକତା କ'ଣ ବା ଭୌତିକ ଚିକିତ୍ସାର ଆବଶ୍ୟକତା କ'ଣ ଭାଇ ଆମକୁ 55 ପର୍ଯ୍ୟନ୍ତ କହିବେ ଆମେ ଯଦି ମଝିରେ କଟିଯିବା ପୁଣି ଥରେ ଯୋଡ଼ି ହେବା ଭାଇ ଭାଇ ନିଜ ଆଡୁ ବନ୍ଦେ ମାତରମ୍ ସମସ୍ତଙ୍କୁ ମୋର ନମସ୍କାର ହ୍ୟାଲୋ ହ୍ୟାଲୋ ହଁ ଭାଇ ଶୁଭୁଛି ଭାଇ ଶୁଭୁଛି ସମସ୍ତଙ୍କୁ ମୋର ନମସ୍କାର ମୁଁ ଡକ୍ଟର ଦେବାଶିଷ ବାସ୍ତିଆ ଫିଜିଓଥେରାପିଷ୍ଟ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ କାର୍ଯ୍ୟରତ ଆଉ ଆଜି ଆମର ଆମେ ଜାଣିବା କି ଫିଜିଓଥେରାପିର ମହତ୍ଵ କ'ଣ ଆଜିକାଲିକା ଇମ୍ପୋର୍ଟାନ୍ସ ଅଫ୍ ଫିଜିଓଥେରାପି ଆଜିକାଲି କ'ଣ ଆଉ ଫିଜିଓଥେରାପି ବର୍ତ୍ତମାନ ମେଡିକାଲ ସାଇନ୍ସରେ ଗୋଟେ ଭାଇଟାଲ ରୋଲ୍ ଫିଜିଓଥେରାପି ପ୍ଲେ କରେ ବହୁତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ମେଡିକାଲ ସାଇନ୍ସରେ ଫିଜିଓଥେରାପି ଦ୍ୱାରା ଆପଣ ଚିକିତ୍ସା ପାଇପାରିବେ କୋଉମାନେ ଚିକିତ୍ସା ପାଇପାରିବେ ଇଞ୍ଜୁରୀ ହଉ ଡିସେବିଲିଟି ହଉ ଆପଣଙ୍କର ଆକ୍ୟୁଟ କି କ୍ରୋନିକ ପେନ୍ ମାନେ ପେନ୍ ଏବେକାର ହଉ କି ଅଧିକ ଦିନର ବହୁତ ବର୍ଷର ବର୍ଷ ପୁରୁଣା ପେନ୍ ହଉ ଆକ୍ୟୁଟ କି କ୍ରୋନିକ ପେନ୍ ତା ପାଇଁ ଯୋଉ ଷ୍ଟିଫନେସ୍ ବି ହେଇଯାଏ ଟାଇଟ୍ ହେଇଯାଏ ଆପଣଙ୍କ ଜଏଣ୍ଟ ଷ୍ଟିଫନେସ୍ ଗୁଡାକ ହେଇଯାଏ ହାତ ଉଠେଇବାରେ ଗୋଡ ଉଠେଇବାରେ ସବୁ ଅସୁବିଧା ହୁଏ ଷ୍ଟିଫନେସ୍ ଇନକ୍ରିଜ ମୋବିଲିଟି ବଢେଇବା ପାଇଁ ମୁଭମେଣ୍ଟ ବଢେଇବା ପାଇଁ ଆଉ ଷ୍ଟ୍ରେଙ୍ଥ ବଢେଇବା ପାଇଁ ଆଉ ଆପଣଙ୍କ ଡିଫର୍ମିଟି ଗୁଡାକ ନ ହବା ପାଇଁ ମାନେ ପ୍ରିକସନ୍ସ ଅନୁଯାୟୀ ପ୍ରିଭେଣ୍ଟ ଡିଫର୍ମିଟି ନ ହବା ପାଇଁ ବ୍ଲଡ୍ ସର୍କୁଲେସନ୍ ବଢେଇବା ପାଇଁ ଏମିତି ବହୁତ ଗୁଡ଼ାଏ କାରଣ ପାଇଁ ଆପଣ ଫିଜିଓଥେରାପି ଟ୍ରିଟମେଣ୍ଟର ବର୍ତ୍ତମାନ ଆବଶ୍ୟକତା ଅଛି ଆଉ ଫିଜିଓଥେରାପିରେ ମେକାନିକାଲ ପେନ୍ଟା ମେନ୍ ଟ୍ରିଟମେଣ୍ଟ କରା ହୁଏ ଆଉ ମେକାନିକାଲ ପେନ୍ କେବେ ବି ଆପଣଙ୍କର କୋଉ ପ୍ରକାର ମେଡିସିନରେ କମେନି ମେକାନିକାଲ ପେନ୍ ସେଟା ଆପଣ ଓନ୍ଲି ଫିଜିଓଥେରାପି ଟ୍ରିଟମେଣ୍ଟରେ ହିଁ କମେ ଆଉ ଫିଜିଓଥେରାପି ଆପଣଙ୍କର ସମସ୍ତଙ୍କ ଧାରଣା ଫିଜିଓଥେରାପି କେବଳ ପାଏ ତ ବହୁତ ଜଣଙ୍କ ଧାରଣା କେବଳ ବୟସ୍କ ଲୋକଙ୍କ ପାଇଁ ହିଁ ଫିଜିଓଥେରାପି ଚିକିତ୍ସାର ଆବଶ୍ୟକତା ଅଛି କିନ୍ତୁ ସେମିତି ନୁହେଁ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସେ ଛୋଟ ପିଲା ହଉ କି ତାର ଟିନ୍ ଏଜ୍ କୌଶଳ ଅବସ୍ଥା ହଉ ଆଡଲ୍ଟ ହଉ ଏଲ୍ଡରଲି ପିପୁଲ ବୟସ୍କ ଲୋକ ହୁଅନ୍ତୁ ସମସ୍ତଙ୍କ ପାଇଁ ବର୍ତ୍ତମାନ ଫିଜିଓଥେରାପିର ଆବଶ୍ୟକତା ଅଛି ମୁଁ ବର୍ତ୍ତମାନ କହିବି ଆପଣଙ୍କ ଫିଜିଓଥେରାପିରେ କୋଉ କୋଉ ଜିନିଷରେ ଆପଣଙ୍କର ଚିକିତ୍ସା କରାଯାଇ ପାରିବ ପ୍ରଥମେ ମୁଁ ଦେଖିବି କହିବି ଆପଣଙ୍କୁ ଅର୍ଥୋପେଡିକ ଆଉ ମସ୍କୁଲୋ ସ୍କେଲିଟାଲରେ ଆପଣଙ୍କର ଫିଜିଓଥେରାପିର କୋଉ କୋଉ ଚିକିତ୍ସା କରାଯାଇ ପାରିବ କୋଉ କୋଉ କଣ୍ଡିସନରେ ଆପଣଙ୍କ ଫିଜିଓଥେରାପି ଟ୍ରିଟମେଣ୍ଟ ହେଇପାରିବ ପ୍ରଥମ ହଉଛି ବ୍ୟାକ୍ ପେନ୍ ଆଜିକାଲି ପ୍ରାୟତଃ ସମସ୍ତଙ୍କର ଅଣ୍ଟା ବ୍ୟଥା ସେ ଆପଣଙ୍କର ଲୋ ବ୍ୟାକ୍ ପେନ୍ ହଉ ଲୋୟର ବ୍ୟାକ୍ ପେନ୍ କି ଅପର ବ୍ୟାକ୍ ପେନ୍ ହଉ ଅଣ୍ଟା ତଳକୁ ବ୍ୟଥା ହଉ କି ଅଣ୍ଟା ଉପରକୁ ବ୍ୟଥା ହଉ ସିଆଟିକା ଆପଣଙ୍କର ସିଆଟିକା ପ୍ରୋବ୍ଲେମ ବି ଆଜିକାଲି ବହୁତ କମନ୍ ହେଇଗଲାଣି ସିଆଟିକା ପେନ୍ କଣ ଆପଣଙ୍କର ଅଣ୍ଟାରୁ ଆରମ୍ଭ କରିକି ଗୋଡକୁ ପେନ୍ ରେଡିଏଟ୍ ହବ ଦେଖିବେ ଅଣ୍ଟାରୁ ଆରମ୍ଭ ହଉଥିବ ଶିର ଟାଣି ହଉଥିବ ଗୋଡ ପର୍ଯ୍ୟନ୍ତ କି ଗୋଡ ଝିମା ରହୁଥିବ ଗୋଟେ ଗୋଡ ଅପେକ୍ଷା ଆର ଗୋଡଟା ଦୁର୍ବଳ ଲାଗୁଥିବ
କି ଆପଣଙ୍କୁ ଛୁଞ୍ଚି ମାରିଲା ପରି ଲାଗୁଥିବ, ଏଇଭଳିଆ ସବୁ ଜିନିଷ ହୁଏ ଆପଣଙ୍କର ସିଆଟିକା, ଯୋଉଟା ସିଆଟିକା ପେନ୍ରେ, ନେକ୍ ପେନ୍ରେ, ବେକ ବଥା ହେଲେ, କି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଆପଣଙ୍କ ଯୋଉଟା ବେକରୁ ଆରମ୍ଭ କରିକି ହାତ ପର୍ଯ୍ୟନ୍ତ ଶିର ଟାଣି ହଉଥିବ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ତାକୁ କୁହନ୍ତି, ପେନ୍ଟା ରେଡିଏଟ୍ ହଉଥିବ ନେକ୍ରୁ ପୁରା ହାତକୁ, ସେଇଥିରେ ବି ଆପଣଙ୍କ ହାତର ୱିକନେସ୍ ପଳେଇ ଆସେ କି ହାତ ଝିମା ରୁହେ, ଏଇସବୁ ଜିନିଷ ହୁଏ। ଫ୍ରୋଜେନ୍ ସୋଲ୍ଡର, ଫ୍ରୋଜେନ୍ ସୋଲ୍ଡର କଣ ହୁଏ, ଫ୍ରୋଜେନ୍ ସୋଲ୍ଡର ରେ ଆପଣଙ୍କର କାନ୍ଧ ବ୍ୟଥା ହବ, କାନ୍ଧ ବ୍ୟଥା ହବ ଆଉ ହାତ ଉଠେଇବାର ଉପରକୁ ଉଠେଇବାର ଅସୁବିଧା ହୁଏ, ହାତ ଉପରକୁ ଉଠେଇବା, ପଛକୁ ନବା, ଏଇସବୁ ଜିନିଷରେ ଆପଣଙ୍କର ଅସୁବିଧା ହୁଏ। ଏଇ ଜିନିଷ ଫ୍ରୋଜେନ୍ ସୋଲ୍ଡରଟା ମେନ୍ ହୁଏ କଣ ପାଇଁ, ଯୋଉମାନଙ୍କର ଡାଇବେଟିକ୍ ସୁଗାର ପେସେଣ୍ଟ, କି କିଛି ଗୋଟେ ଇଞ୍ଜୁରୀ ହେଲା, ସୋଲ୍ଡର ଇଞ୍ଜୁରୀ, ଆପଣ ମାଡ ବାଜିଗଲା କାନ୍ଧରେ ସୋଲ୍ଡର ଇଞ୍ଜୁରୀ, କି ଏଜ୍ ରିଲେଟେଡ୍ ବୟସ ହେଇସାରିଲା ପରେ ବି ଆପଣଙ୍କ ଫ୍ରୋଜେନ୍ ସୋଲ୍ଡର ହୁଏ। ଆଉ ଫ୍ରୋଜେନ୍ ସୋଲ୍ଡରର ଓନ୍ଲି ଟ୍ରିଟମେଣ୍ଟ ହେଉଛି ଆପଣଙ୍କ ଫିଜିଓଥେରାପି। ଟେନିସ୍ ଏଲ୍ବୋ, ଟେନିସ୍ ଏଲ୍ବୋ ମାନେ ଆପଣଙ୍କର ଯଦି ହଉଛି କହୁଣୀ ପାଖରେ ବ୍ୟଥା, କହୁଣୀ ପାଖରେ ଯଦି ବ୍ୟଥା ହଉଛି, ଆପଣ ବାରମ୍ବାର ବାରମ୍ବାର ଯେତେବେଳେ କହୁଣୀ ଉପରେ ପ୍ରେସର ପଡେ, ଯିଏ ଓଜନ ଜିନିଷ ଟେକେ କି ଯୋଉଥିରେ ଆପଣ କାମ କଲାବେଳକୁ ବାରମ୍ବାର କହୁଣୀ ଉପରେ ପ୍ରେସର ହଉଥାଏ, ସେଇଟା ଟେନିସ୍ ଏଲ୍ବୋ, ଧୀରେ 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 ସେ ରୋଗଟା ଟେନିସ୍ ଏଲ୍ବୋ ହେଇଯାଏ। ଟେନିସ୍ ଏଲ୍ବୋ ହେଇସାରିଲା ପରେ ତାର ଆପଣ ଆଣ୍ଠୁ ବାତ ଯୋଉଟା ନି ଅଷ୍ଟ୍ରୋଆର୍ଥ୍ରାଇଟିସ୍, ଏଇଟା ଗୋଟେ ବୟସ ଯନ୍ତ୍ର ଏଜ୍ ରିଲେଟେଡ୍ ପ୍ରୋବ୍ଲେମ୍। ରିମାଟେଡ୍ ଆର୍ଥ୍ରାଇଟିସ୍, ଏଇଟା ବି ଆଜିକାଲି ପ୍ରାୟତଃ କମନ୍ ହେଇଗଲାଣି ରିମାଟେଡ୍ ଆର୍ଥ୍ରାଇଟିସ୍। ରିମାଟେଡ୍ ଆର୍ଥ୍ରାଇଟିସ୍ରେ ଆପଣଙ୍କ କଣ ହବ ନା, ସବୁ ପ୍ରକାର ଜଏଣ୍ଟ ଆପଣଙ୍କ ପେନ୍ ହବ, ମାନେ ଛୋଟିଆ ଛୋଟିଆ ଆଙ୍ଗୁଠି ଠୁ ଆରମ୍ଭ କରିକି ବଡ ଜଏଣ୍ଟ ଗୁଡାକ, ଆପଣଙ୍କ ନି ଜଏଣ୍ଟ ହଉ କି ଆପଣଙ୍କ ସୋଲ୍ଡର ଜଏଣ୍ଟ ହଉ, ଏଲ୍ବୋ ହଉ, ରିଷ୍ଟ ହଉ, ସବୁ ପ୍ରକାର ଜଏଣ୍ଟ ଗୁଡାକ ପେନ୍ ହବ। ଆଉ ସେ ପେନ୍ ହେଇ ହେଇ ଧୀରେ ଧୀରେ କଣ ହୁଏ ନା, ସେଟା ଡିଫର୍ମିଟି ହେଇଯାଏ, ସେ ସବୁ ବଙ୍କା ହେଇଯାଏ ଧୀରେ ଧୀରେ, ବୁଝିଲେ। ସେଇ ଜିନିଷ ପାଇଁ ପ୍ରଥମରୁ ଆପଣ ଯଦି ଫିଜିଓଥେରାପି ନେବେ, ତାହେଲେ ରିମାଟେଡ୍ ଆର୍ଥ୍ରାଇଟିସ୍ରେ ଆପଣଙ୍କର ପେନ୍ ବି କମିବ, ତା ସହିତ ଯୋଉ ଡିଫର୍ମିଟି, ସେ ଡିଫର୍ମିଟି କରେକ୍ସନ୍ ହେଇପାରିବ ପ୍ରଥମରୁ। ପ୍ଲାଣ୍ଟାର ଫାସିଆଇଟିସ୍ ଆଉ ଗୋଟେ ରୋଗ, ପ୍ଲାଣ୍ଟାର ଫାସିଆଇଟିସ୍ ଆପଣ କଣ ହବ ନା, ହିଲ୍ ପେନ୍ ହବ, ନେଡ଼ି ପେନ୍, ସକାଳୁ ଉଠିଲା ବେଳେ ବେଶୀ ହୁଏ, ବେଡ୍ରୁ ଉଠିବେ ସକାଳୁ ନେଡ଼ି ପେନ୍ଟା ଅଧିକ ହବ, ତାପରେ କିଛି ସମୟ ଚଲାଚଲି କରିବେ, ଚଲାଚଲି କଲା ପରେ କରିସାରିଲା ପରେ ଭଲ ଲାଗେ, ସେ ଜିନିଷ ହବ ପ୍ଲାଣ୍ଟାର ଫାସିଆଇଟିସ୍ କହନ୍ତି। ଏଇଟା ବି ଗୋଟେ ମେକାନିକାଲ ପେନ୍, ଏଇଟା ଆପଣଙ୍କ ଫିଜିଓଥେରାପିରେ କମ୍ପ୍ଲିଟଲି କ୍ୟୁର୍ ହେଇପାରିବ। ଲିଗାମେଣ୍ଟ ଇଞ୍ଜୁରୀ, ଲିଗାମେଣ୍ଟ ଇଞ୍ଜୁରୀ ଆପଣଙ୍କ କଣ ହେଲା ନା, ଦୌଡୁଛନ୍ତି କି ପାହାଚ ଓହ୍ଲଉଛନ୍ତି, ଓହ୍ଲେଇବା ହେଲେ ହଠାତ୍ କରି ପାଦ ମୋଡ଼ି ହେଇଗଲା, ବଙ୍କା ହେଇଗଲା, ପାଦ ମୋଡ଼ି ହେଇଗଲା ମାନେ ଆପଣ ସେଇ ସମୟରେ ଯଦି ବହୁତ ଜୋରରେ ମୋଡ଼ି ହେଇଯାଇଛି କି ପୋଶ୍ଚରାଲ ଏପଟ ପୋଶ୍ଚର ଏପଟ ସେପଟ ହେଇଯାଇଛି, ମାନେ ଆପଣଙ୍କର ଆଣ୍ଠୁର ଲିଗାମେଣ୍ଟ, ନି ଲିଗାମେଣ୍ଟ ଇଞ୍ଜୁରୀ ହେଇପାରେ। ନି ଲିଗାମେଣ୍ଟ ହେଇସାରିଲା ପରେ ଆପଣଙ୍କ ସେଇ ଜାଗାରେ ଆଣ୍ଠୁରେ ପେନ୍ ହୁଏ, ସ୍ୱେଲିଂ ଫୁଲି ଯାଏ ଆଣ୍ଠୁଟା, ଆପଣଙ୍କୁ ଲାଗେ କି ଆଣ୍ଠୁର ବାଲାନ୍ସ ରହୁନି। ଲିଗାମେଣ୍ଟ ଇଞ୍ଜୁରୀ ଆକ୍ୟୁଟ୍ ଷ୍ଟେଜ୍ରୁ କ୍ରୋନିକ୍ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ଫିଜିଓଥେରାପିରେ କମ୍ପ୍ଲିଟଲି ଠିକ୍ ହେଇପାରିବ, ମାନେ ଯୋଉ ପ୍ରକାର ବି ଆପଣଙ୍କର ଜଏଣ୍ଟ ହଉ, ଯୋଉ ପ୍ରକାର ବି ହାଡ କି ମସଲ୍ସ ମାଂସପେଶୀ ବ୍ୟଥା ହଉ, ସେଇଟା ଆପଣଙ୍କର ଟ୍ରିଟମେଣ୍ଟ ଫିଜିଓଥେରାପି ଟ୍ରିଟମେଣ୍ଟ ନେଇପାରିବେ। ନର୍ମାଲ ସ୍ପ୍ରେନ୍ ବି ହଉ, ଆପଣଙ୍କର ହାତ ମୋଡ଼ି ହେଇଗଲା ସ୍ପ୍ରେନ୍, କି ଗୋଟେ ହଉଛି ମସ୍କୁଲାର ଡିଷ୍ଟ୍ରୋଫି, ମସ୍କୁଲାର ଡିଷ୍ଟ୍ରୋଫିରେ କଣ ହୁଏ ନା, ଆପଣଙ୍କର ମାଂସପେଶୀ ଆଉ ସ୍କେଲିଟନ୍ ଯୋଉ ଥାଏ ସେଗୁଡା କଣ ହୁଏ ନା, ଡିଜେନେରେଟ୍ ଆଉ ଦୁର୍ବଳ ହେଇଯାଏ, ମସ୍କୁଲାର ଡିଷ୍ଟ୍ରୋଫି, ସେଇଟା ଆମେ ଆମର ମେସିନ୍ ଲଗେଇକି ଇଲେକ୍ଟ୍ରୋଥେରାପି ୟୁଜ୍ କରିକି ଆଉ ଏକ୍ସରସାଇଜ୍ ଥେରାପିରେ ଆପଣ ଆପଣଙ୍କର ମସ୍କୁଲାର ଡିଷ୍ଟ୍ରୋଫିକୁ ଠିକ୍ କରିପାରୁ। ଲିମ୍ଫୋଡେମା, ଲିମ୍ଫୋଡେମା ନା ଗୋଟିଏ ଜଏଣ୍ଟ ଗୁଡାକ ଦେଖିବେ ଆପଣଙ୍କ ସେଇ ଜାଗାରେ ଆପଣ ଲାଗିବ କି ପାଣି ଭର୍ତ୍ତି ହେଇକି ଅଛି, ସେ ଜାଗାଟା ସ୍ୱେଲିଂ ଫୁଲିକି ଥିବ ସେଇ ଜାଗାଟା ଲିମ୍ଫୋଡେମା। ଆଉ ଆପଣଙ୍କର ଏଙ୍କେଲ ସ୍ପ୍ରେନ୍, ଆଉ ହଉଛି ଅର୍ଟ୍ସ ପାଲ୍ସି, ଅର୍ଟ୍ସ ପାଲ୍ସି କଣ ନା, ଆପଣ ଦେଖିବେ କେତେ ଜଣଙ୍କର ଆପଣଙ୍କର ରିଷ୍ଟ ରିଷ୍ଟ ଜଏଣ୍ଟଟା ତଳକୁ ହେଇଯାଇଥିବ, ରିଷ୍ଟ ଆଙ୍ଗୁଠି ଗୁଡାକ ତଳକୁ, ସିଏ ଆଉ ତାକୁ ଉପରକୁ ଉଠେଇ ପାରୁ ନଥିବେ, ଯେତେ ଯୋଉ ମେଡିସିନ ଖାଆନ୍ତୁ ଯାହା କୁହନ୍ତୁ ଅର୍ଟ୍ସ ପାଲ୍ସିରେ ରିଷ୍ଟ ଅପ୍ଟା ଆପଣଙ୍କୁ ହେବ, ରିଷ୍ଟ ଅପ୍ ହେଲେ ସିଏ ଆଉ ଆଙ୍ଗୁଠିକୁ ଆଉ ରିଷ୍ଟକୁ ଉପରକୁ ଟେକି ପାରିବେନି। ଫୁଡ୍ରପ୍, ସେମିତି ଫୁଡ୍ରପ୍ରେ ଆପଣ ଦେଖିବେ କି ଆପଣଙ୍କର ଏଙ୍କେଲ ପାଦଟା ତଳକୁ ହେଇଯାଇଥିବ, ସେମାନେ ଆଉ ପାଦକୁ ଉପରକୁ ଉଠେଇ ପାରୁନଥିବେ। ଆପଣଙ୍କ ଫୁଡ୍ରପ୍ ହଉ କି ରିଷ୍ଟପ୍, ଯାହାକୁ ଅର୍ଟ୍ସ ପାଲ୍ସି କୁହନ୍ତି, ସେଇଟା ବି ଆପଣଙ୍କ ଫିଜିଓଥେରାପିରେ କମ୍ପ୍ଲିଟଲି ଠିକ୍ ହେଇଯାଇପାରିବ। ତାପରେ ଆଜିକାଲି ବହୁତ ବହୁତ ଅସୁବିଧା ହଉଛି, ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଆଜିକାଲି ବହୁତ ହଉଛି, ସ୍ପାଇନାଲ କର୍ଡ ଆପଣଙ୍କ ଡିସ୍ କମ୍ପ୍ରେସନ ହଉ, ଦେଖିବେ ଆପଣଙ୍କ ଅଣ୍ଟା ପେନ୍ ହଉଥିବ, ଆପଣ ଏକ୍ସରେ ପରେ କି ଏମ୍ଆର୍ଆଇ କଲେ, ଏମ୍ଆର୍ଆଇ କରିସାରିଲା ପରେ ଜଣା ପଡ଼ିଲା କଣ ନା, ଆପଣଙ୍କର ସ୍ପାଇନାଲ କର୍ଡର ହାଡ ଦିଟା ଡିସ୍ ଯୋଉଟା କୁହନ୍ତି ଲୁମ୍ବାର ରିଜିଅନ, ସେ ହାଡ ଦବି ଯାଇଛି, କମ୍ପ୍ରେସ ହେଇଯାଇଛି, ଡିସ୍ କମ୍ପ୍ରେସନ କି ସ୍ଲିପ୍ ଡିସ୍ ହେଇଯାଇଛି, ମନେକର ଡିସ୍କରୁ ଡିସ୍ ସେଇଟା ଖସି ଯାଇଛି, ସ୍ପାଇନାଲ କର୍ଡଟା ବହୁତ ବଡ ମାନେ ତାର ବହୁତ ଗୁଡ଼ାଏ ଡିଜିଜ୍ ହୁଏ ସ୍ପାଇନାଲ କର୍ଡରେ, ସେଇ ଜିନିଷ ଗୁଡାକରେ ଆପଣ ଫିଜିଓଥେରାପି ଟ୍ରିଟମେଣ୍ଟରେ କମ୍ପ୍ଲିଟଲି ଠିକ୍ ହେଇପାରିବେ। ସ୍ଲିପ୍ ଡିସ୍, ଡିସ୍ କମ୍ପ୍ରେସନ, ଡିସ୍ ଡିଜେନେରେସନ, ଏସବୁ ଜିନିଷରେ ଆପଣ କମ୍ପ୍ଲିଟଲି ଠିକ୍ ହେଇପାରିବେ ଫିଜିଓଥେରାପିରେ। ଆଉ
ବର୍ତ୍ତମାନ ଆଉ ଗୋଟେ ଜିନିଷ ବହୁତ ଅସୁବିଧା ହେଉଛି, ପୋଶ୍ଚର। ଲୋକମାନେ ଅଫିସରେ ଯେତେବେଳେ ବସୁଛନ୍ତି ବହୁତ ବହୁତ ସମୟ ବସୁଛନ୍ତି, କି ଯେଉଁମାନଙ୍କର ଷ୍ଟାଣ୍ଡିଂ ଜବ୍ ସେମାନେ ବହୁତ ସମୟ ଠିଆ ହଉଛନ୍ତି, ସେଇ ସମୟରେ ତାଙ୍କ ପୋଶ୍ଚରାଲ କରେକ୍ସନ ନ ହେବା କାରଣରୁ ବହୁତ ଗୁଡ଼ାଏ ଜାଗା ପେନ୍ ହୁଏ, କାହାର ଅଣ୍ଟା ପେନ୍ ହୁଏ। ଯେଉଁମାନେ ଅଫିସରେ ବେଶୀ ସମୟ କମ୍ପ୍ୟୁଟର ଆଗରେ ବସିକି କାମ କରେ ତାଙ୍କର ବେକ ପେନ୍ ହୁଏ, କାହା ଯେଉଁମାନେ ଠିଆ ହେଇକି ବେଶୀ ସମୟ କରେ ତାଙ୍କର ଆଣ୍ଠୁ ପେନ୍ ହୁଏ, କି ଆପଣଙ୍କର ଏଙ୍କେଲ ପେନ୍ ହୁଏ। ଏଇସବୁ ଜିନିଷ ପୋଶ୍ଚରାଲ କରେକ୍ସନ ଦ୍ୱାରା ଫିଜିଓଥେରାପି ଠିକ ହେଇପାରିବ। ଏଇଟା ଆପଣଙ୍କ ଗଲା ଅର୍ଥୋପେଡିକ ଆଉ ମସ୍କୁଲୋସ୍କେଲିଟାଲ ଫିଜିଓଥେରାପି ଟ୍ରିଟମେଣ୍ଟ। ତାପରେ ଫିଜିଓଥେରାପି ଆପଣଙ୍କର ନ୍ୟୁରୋଲୋଜିକାଲ କେସ୍ରେ ବି ଫିଜିଓଥେରାପି, ହ୍ୟାଲୋ, ନ୍ୟୁରୋଲୋଜିକାଲ କେସ୍ରେ ବି ଆପଣଙ୍କର ଫିଜିଓଥେରାପି ବହୁତ ଭାଇଟାଲ ରୋଲ ଅଛି। ଯେମିତିକି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଲା ପରେ ଯୋଉ କୁହନ୍ତି ଦେଖିବେ ବ୍ଲଡ୍ କ୍ଲଟ୍ ହେଇଯାଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇସାରିଲା ପରେ ଆପଣଙ୍କର ପାରାଲିସିସ୍ ହୁଏ। ସେ ଯୋଉ ପ୍ରକାର ପାରାଲିସିସ୍ ହେଉ, ହେମିପ୍ଲେଜିଆ ଯୋଉଥିରେ କି ଆପଣଙ୍କ ଗୋଟିଏ ଗୋଡ଼ ଗୋଟିଏ ହାତ ଆଫେକ୍ଟ ହେଇଥିବ, ପାରାପ୍ଲେଜିଆ କଣ ହବ ନା ଆପଣଙ୍କ କେବଳ ଦି ଗୋଡ ହିଁ ଆପଣଙ୍କର ଆଫେକ୍ଟ ହେଇଥିବ, ଦି ହାତ କାମ କରୁଥିବ ଦି ଗୋଡ କାମ କରୁନଥିବ। କ୍ୱାଡ୍ରିପ୍ଲେଜିଆ ଯୋଉଥିରେ କି ଆପଣଙ୍କର ଚାରିଟା ଯାକ ବୋଥ ଅପର୍ ଲିମ୍ବ ଆଣ୍ଡ ଲୋଅର୍ ଲିମ୍ବ ଗୋଡ଼ ଦିଟା ଗୋଡ ଦିଟା ଯାକ ହାତ ଟୋଟାଲି କାମ କରୁନଥିବ। ପାରାଲିସିସ୍ରେ ଆମେ ନର୍ଭ ଷ୍ଟିମୁଲେଟର ମସଲ ଷ୍ଟିମୁଲେଟର ଆମେ ମେସିନ୍ ୟୁଜ୍ କରିକି, ତା ସହିତ ଆମର ଯାହା ବି ଏକ୍ସରସାଇଜ୍ ଥେରାପି ଅଛି, ଯାହା ବି ପାସିଭ୍ ଏକ୍ସରସାଇଜ୍, ଆକ୍ଟିଭ୍ ଆସିଷ୍ଟେଡ୍, ଆକ୍ଟିଭ୍ ରେଜିଷ୍ଟେଡ୍, ଯାହା ବି ସବୁ ଏକ୍ସରସାଇଜ୍ ଥେରାପିରେ ପାରାଲିସିସ୍କୁ ଠିକ୍ କରାଯାଇ ବର୍ତ୍ତମାନ ପାରୁଛି। ଆଉ ଗୋଟେ ହଉଛି ଫେସିଆଲ ପାଲ୍ସି। ଫେସିଆଲ ପାଲ୍ସିରେ ଆପଣ ଦେଖିବେ କଣ ହଉଛି ନା ଜଣଙ୍କର ମୁହଁ ହଠାତ୍ କରିକି ବଙ୍କା ହେଇଯିବ, ତାକୁ କଥା କହିବାରେ ଅସୁବିଧା ହୁଏ। ଗୋଟିଏ ସାଇଡ୍ ମନେକର ଡାହାଣ ସାଇଡ୍ ହେଲା, ତାକୁ କଥା କହିବାର ଅସୁବିଧା ହଉଥିବ, ଡାହାଣ ସାଇଡ୍ ଚୋବେଇବାର ଅସୁବିଧା ହଉଥିବ, ପାଣି ସେ ଠିକ ସେ ପିଇ ପାରୁନଥିବ, ପିଇଲା ବେଳକୁ ପାଣି ପାଟି ଡାହାଣ ପଟ ସାଇଡ୍ ରୁ ପାଟି ଆଡ଼େ ପାଣି ବାହାରି ପଡୁଥିବ, ଏଭଳିଆ ବହୁତ କିଛି ଅସୁବିଧା ହୁଏ ଫେସିଆଲ ପାଲ୍ସି। ଯେମିତି ପାରାଲିସିସ୍ ଆପଣଙ୍କର ହାତ ଗୋଡ ବି ହୁଏ, ସେମିତି ସେଇଟା ଫେସ୍ ଆଫେକ୍ଟ କରିଥାଏ ଫେସିଆଲ ପାଲ୍ସି, ସେଇଟା ଆପଣଙ୍କ କମ୍ପ୍ଲିଟଲି ଠିକ ହେଇପାରିବ ଫିଜିଓଥେରାପିରେ। ଡାଇବେଟିକ୍ ନ୍ୟୁରୋପାଥି, ଡାଇବେଟିକ୍ ନ୍ୟୁରୋପାଥି କଣ ନା ଆପଣ ଯେତେବେଳେ ସୁଗର ବହୁତ ଦିନ ପର୍ଯ୍ୟନ୍ତ ଜଣଙ୍କ ରହିଲା ଡାଇବେଟିସ୍ ପେସେଣ୍ଟ, ସେଇଥିରେ ଆପଣଙ୍କ କଣ ହେବ ଯେମିତି ବିଭିନ୍ନ ଅର୍ଗାନ୍ସ ଆପଣଙ୍କ ଆଫେକ୍ଟ ହୁଏ, ମାନେ ଲଙ୍ଗସ ଆଫେକ୍ଟ ହୁଏ, ଲିଭର ଆଫେକ୍ଟ ହୁଏ, ଆଖି ଆଫେକ୍ଟ ହୁଏ, ସେଭଳି ଆପଣଙ୍କ ନର୍ଭ ବି ଆଫେକ୍ଟ ହୁଏ। ଶିରପ୍ରଶିର ଆଫେକ୍ଟ ହେଲେ କଣ ହବ ନା ଆପଣଙ୍କର ହାତ ଗୋଡ଼ ଝିମା ରହିବ ବହୁତ ଦିନ ପର୍ଯ୍ୟନ୍ତ, ଯେଉଁମାନେ କ୍ରୋନିକ ଡାଇବେଟିସ୍ ବହୁତ ବର୍ଷ ପର୍ଯ୍ୟନ୍ତ ହାତ ଗୋଡ଼ ଝିମା ରହିବ, ୱିକ୍ ଲାଗିବ, ହାତ ଗୋଡ ସବୁ ୱିକ୍ ଲାଗିବ, ସେଇ ଜିନିଷ ଆପଣଙ୍କ ଫିଜିଓଥେରାପି ଠିକ ହେଇପାରିବ। ପାର୍କିନସନ୍ ଡିଜିଜ୍ ଗୋଟେ ଅଛି, ପାର୍କିନସନ୍ ଡିଜିଜ୍ କଣ ନା ଦେଖିଥିବେ କେତେଜଣ ଚାଲିଲା ବେଳକୁ ତାଙ୍କର ବାଲାନ୍ସ ନଥିବ, ସେମାନେ ରହିପାରୁନଥିବେ ନିଜେ, କି ବହୁତ ଧୀରେ ଧୀରେ ଚାଲୁଥିବେ, ଯାହା ବି କାମ କରୁଥିବେ ବହୁତ ଧୀରେ ଧୀରେ ଚାଲିଲା ବେଳକୁ ବାଲାନ୍ସ ରହିବନି ପଡିଯାଉଥିବେ, କି ଆଗକୁ ଆଗକୁ ଚାଲି ଯାଉଥିବେ, ପାର୍କିନସନ୍ ଡିଜିଜ୍, ସେଇଟା ବି ଠିକ ହେଇପାରିବ। ଆଉ ଗୋଟେ ଗୁଲେନ୍ ବେରି ସିଣ୍ଡ୍ରୋମ, ସେଇଟା ଆପଣଙ୍କର ନିଜ ଇମ୍ୟୁନିଟି, ଅଟୋ ଇମ୍ୟୁନ୍ ଡିଜିଜ୍ ତାକୁ କୁହନ୍ତି, କାରଣ ତାର ନିଜ ଇମ୍ୟୁନିଟି ସିଷ୍ଟମ କଣ କରିବ ନା ନିଜ ଶରୀରକୁ ନଷ୍ଟ କରିଦିଏ ନିଜ ଇମ୍ୟୁନିଟି ସିଷ୍ଟମ, ସେଇଥିରେ ଆପଣ କଣ ହବ ନା ଦି ଗୋଡ ଦି ହାତ ଆପଣଙ୍କ ପାରାଲାଇଜ୍ ହେଇଯିବ, ଟୋଟାଲି କାମ କରିବନି। ଗୁଲେନବେରି ସିଣ୍ଡ୍ରୋମରେ ଆପଣଙ୍କ ନିଜର ଡେ ଟୁ ଡେ ଆକ୍ଟିଭିଟିଜ୍, ଅପର୍ ଲିମ୍ ବା ଗୋଡ ହାତ ସବୁ ଠିକ ହେବା ପାଇଁ ଆପଣଙ୍କର ଫିଜିଓଥେରାପି ଚିକିତ୍ସାର ହିଁ ଆବଶ୍ୟକତା ଅଛି। ଭାର୍ଟିଗୋ, ଏଇଟା ବି ଆଜିକାଲି କମନ ହେଇଗଲାଣି, ମୁଣ୍ଡ ବୁଲେଇବା, ବହୁତ ଜଣଙ୍କର ଭାର୍ଟିଗୋ କଣ ହଉଛି ନା ମୁଣ୍ଡ ବୁଲଉଛି, ଭାର୍ଟିଗୋ ରୋଗ ହଉଛି, ମେଡିସିନ ଖାଉଛନ୍ତି, ତା ସହିତ ମେଡିସିନ ଆପଣ ମେଡିକେସନ ସହିତ ଆପଣ ଫିଜିଓଥେରାପି ଟ୍ରିଟମେଣ୍ଟରେ ଭାର୍ଟିଗୋଟା ଠିକ ହେଇପାରିବ। ଏଇଟା ସରିଲା ଆପଣଙ୍କ ନ୍ୟୁରୋଲୋଜିକାଲ, ବର୍ତ୍ତମାନ ପେଡିଆଟ୍ରିକ ଉପରେ କହୁଛି, ଶିଶୁ ବିଭାଗ ଯୋଉ ସବୁ ଛୋଟିଆ ପିଲା ରହିଲେ ସେଇଥିରେ ଆପଣଙ୍କର ଫିଜିଓଥେରାପି ଟ୍ରିଟମେଣ୍ଟର କଣ ଆବଶ୍ୟକତା ଅଛି। ଶିଶୁ ବିଭାଗ ରହିଲେ ଡେଭଲପମେଣ୍ଟାଲ ଡିଲେ, ଡେଭଲପମେଣ୍ଟାଲ ଡିଲେ କଣ ନା ଛୋଟ ପିଲାଙ୍କର ଆପଣଙ୍କ ବୟସ ଅନୁଯାୟୀ ଯୋଉ ଭଳିଆ ତାର ଗ୍ରୋଥ ହବା କଥା, ସେ ବୟସ ଅନୁଯାୟୀ ଯୋଉ ବୟସରେ ବସିବା କଥା, ଯୋଉ ବୟସରେ ଗୁରୁଣ୍ଡିବା କଥା, ଯୋଉ ବୟସରେ ଚାଲିବା କଥା, ଠିଆ ହବା କଥା, ସେ ଜିନିଷ ଗୁଡାକ ଡେରି ହୁଏ, ଲେଟ୍ ହୁଏ। ହେଲେ ସମସ୍ତେ କଣ ହୁଅନ୍ତି ନା କିଛି ଅସୁବିଧା ହେଇଛି, ଆମେ ପେଡିଆଟ୍ରିକ ଦେଖେଇବା, ଔଷଧ ଖାଇବା, ଔଷଧ ଖାଇଲେ ଛୁଆଟା ଠିକ ହେଇଯିବ, କିନ୍ତୁ ସେଇଭଳିଆ ନ ହେଇକି ଆପଣ ଫିଜିଓଥେରାପିରେ ହିଁ ଡେଭଲପମେଣ୍ଟାଲ ଡିଲେ ସେଇ ଜିନିଷ ଆପଣଙ୍କର ଠିକ ହେଇପାରିବ। ମାନେ ଯୋଉ ତାର ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଥାଏ ଡେଭଲପମେଣ୍ଟାଲ, ମାନେ ପେଡିଆଟ୍ରିକ ପେସେଣ୍ଟ ଗୁଡାକ ଆକ୍ଚୁଆଲି ସବୁ ଯାକ ଏକ୍ସରସାଇଜ୍ ଦ୍ୱାରା ହିଁ ଠିକ ହୁଅନ୍ତି, ଆଉ ପେଡିଆଟ୍ରିକ ର ଫିଜିଓଥେରାପି ସେଟଅପ୍ ଗୋଟେ ପୁରା ଅଲଗା ପ୍ରକାର ଅଲଗା ହିଁ ଦେଇକି ଥାଏ, ସେଇଥିରେ ଆପଣ ଡେଭଲପମେଣ୍ଟାଲ ଡିଲେ ହଉ କି ସେରିବାଲ ପାଲ୍ସି, ସିପି ପେସେଣ୍ଟ ଗୁଡାକ ଦେବା ପାଇଁ ସେରିବାଲ ପାଲ୍ସି, ବେକ ଏମିତି ତଳକୁ ବଙ୍କା କରି ରଖୁଥିବେ ଗୋଟେ ସାଇଡ୍, ମାନେ ନିଜର ବେକର କଣ୍ଟ୍ରୋଲ ନଥିବ, ନେକ୍ କଣ୍ଟ୍ରୋଲ ତାଙ୍କର ନଥିବ, ସେରିବାଲ ପାଲ୍ସି, ମୋଟର ଡିଲେ ହଉ, କି ଆପଣଙ୍କର କ୍ଲବ୍ ଫୁଟ ଦେଖିବେ ଆଜିକାଲି ଛୋଟ, ଆଜିକାଲି ସବୁ ପ୍ରାୟତଃ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ କ୍ଲବ୍ ଫୁଟ କ୍ଲିନିକ ଗୁଡାକ ହେଇଗଲାଣି। କ୍ଲବ୍ ଫୁଟ କଣ ନା ଛୋଟ ପିଲାଙ୍କ ଦେଖିବେ ପାଦଟା ବଙ୍କା ହେଇକି ଥିବ, ଜନ୍ମରୁ ତାଙ୍କ ପାଦଟା ବଙ୍କା ହେଇକି ଥିବ, କ୍ଲବ୍ ଫୁଟ। କ୍ଲବ୍ ଫୁଟରେ ଆମେ କଣ କରୁ ନା
ता पई जो स्ट्रेचिंग एक्सरसाइज दरकार स्ट्रेचिंग एक्सरसाइज आउ हमरो स्प्लिंट दिया हुई बूट दिया हुई स्प्लिंट करा जाए स्प्लिंट कले कोन होले ना से धीरे धीरे छोटो बुले अपन को जो समय रे हाड से समय कोन थे से समय अपन स्प्लिंटिंग करी के एक्सरसाइज कले धीरे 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 से तरह पादो जो ठीक पोजीशन रे रहबे सेही पोजीशन में पड़े आसी आ अपन को सीजर डिजर्टर छोटो बिया के जन होंती कोन ना ये हुए फिट्स फिट्स मारे सीजर हुए सीजर डिजर्टर फिट्स हे सेला पर कोन होय ना अपन न्यूरोलॉजिकल वीकनेस पड़े आसी छोटो बिया को जो मैंने जहां भी अपना मेडिसिन खाइबे सहित अपना फिजियोथेरापी एक्सरसाइज कले मसल स्ट्रेंथ गुड़ाक पलै आसे मसल ग्रेथ गुड़ाक पलै आसे हेले सीजर डिजर्डर किसी से बॉडी को से किसी अफेक्ट हुए बर्तमान एटा पेडियाट्रिक सरले आपणकर बहुत प्रकार मानते फ्रैक्चर हो सारा पर मन कर हाथ फ्रैक्चर है कि आपलिस फ्रैक्चर रिस्ट पाखे रिस्ट पाखे फ्रैक्चर है हाथ फ्रैक्चर है कि गोड़ फ्रैक्चर है प्लास्टर कले कि जदि से प्लास्टर मिसीबनी आप ऑर्थोपेडिक मना कले सर्जरी करावा सर्जरी करवा ऑर्थोपेडिक सर्जरी हो सारा सर्जरी हो सर कि फ्रैक्चर प्लास्टर हो सारा प्लास्टर खोला ही सारापर आप जो पेन टा रुहे आज टाइट टा रुहे मन कर आपसे पर्यटन कि 45 दिन पर्यटन गोटे प्लास्टर टे बंदा रहा हाथ में प्लास्टर खोला ही सारा कैल्सिफिकेशन नहीं कि हाड़ मिसी जाइए कि आप देखिए हाथ टा कहणी हाथ सीधा हो पार हाथ मैंने बोन ठीक ही जाइए हाड़ मिस जाइए देख ला बेलू सी आपंज मोशन ना हाथ सीधा हो पार से आप ओनली फिजियोथेरापी ट्रीटमेंट हिं तार रेंज ऑफ मोशन टा पेन कमी पार आपण जो स्वेलिंग टा थी फुलाटा कमी जा पार से भाया सर्जरी हो सारापर मन कर जो कौली जमी मन कर आक्सीडेट है नी फ्रैक्चर हो गला बोथ बोन फ्रैक्चर डक्टर कहले कि सर्जरी करा पड़ा सर्जरी हो सारापर सर्जरी है जहाज आपणकर जिते नॉर्मल आपंती आंठूर मुवमेंट करते नी फ्लेक्शन एक्सटेंशन मुवमेंट थी से पूर्व पर आने केवल आप फिजियोथेरापी द्वारा ही आसी पार से जिनसा आपणकर रहा कौन कैंसर पेशेंट मानकर केमोथेरापी हो सारापर केमो हो सारापर बहुत विकनेस आसे एनर्जी लेवल गुडाक कमी जाए से विकनेस को मैनेज करने आपणकर एक्सरसाइज करने को पड़े एजिंग प्रोसेस वयस्क लोक मान एजिंग प्रोसेस कौन हुए ना हाड़ बोन डेनसीटी गुडा कमी जाए बोन डेनसीटी रिड्यूस हो जाए जो कहते कि हाड़ अच्छा हुए बोन डेनसीटी कमी जाए मसल स्ट्रेंथ कमी जाए आपर बालान्स रुहे वयस्क लोक मान बालान्स रुहे प्रायत आप देखिए कि वयस्क लोक मान बाथरूम फाथरूम गोड़ खसिक गोड़ खसीगला पड़ी फ्रैक्चर हुए जेहतु बालान्स रुहे पड़ी आप फ्रैक्चर हो जाए से आम गाइड करू आ बहुत सीरीज अफ एक्सरसाइज थाए जो थे कि हमें आपणकर बैलेंस को मेंटेन कर पारिबा वयस्क लोक बैलेंस को बैलेंस माने एजिंग प्रोसेस हो सारापर पड़े नहीं बैलेंस टे मेंटेन हो पारे बहुत गुड़ा एक्सरसाइज थाए आपर वोमेन मानकर पेल्विक फ्लोर मसल्स इंप्रूव ब्लैडर बाउल इश्यू ये सब जिनपर फिजियोथेरापी आजिकल बहुत दरकार होपर एपर कोविड टाइम रे कोविड टाइम रे आपण सेकेंड कोविड वेव जो लंग अफेक्टेड है लंग अफेक्टेड रेस्पिरेटरी फेलियर पे बहुत गुड़ा डेथ है से समय लंग्स अफेक्टेड ये ब्रीदिंग एक्सरसाइज कराला लंग्स फंक्शनिंग ब्रीदिंग एक्सरसाइज पोस्चरल ड्रेनेज चेस्ट परकशन मैंने ये सब हूँ आम फिजियोथेरापी चिकित्सा गुड़ाक ये सब जिन हुए कार्डियोवास्कुलर डिजीज एटा गोटे इंपोर्टेंट जिन कम बर्तमान गोटे नुआ मेसीन बाहर ईईसीपी ईईसीपी मेसीन मैंने कौन आप देखिए कि पेसेंट मान हार्ट स्ट्रोक हार्ट ब्लकेज जोबेलाइए सर्जरी कराए कार्डियोलॉजी डॉक्टर जी से सर्जरी करेंगे आप विदाउट सर्जरी रे हार्ट स्ट्रोक रिहैबिलिटेशन करेंगे ईईसीपी मेसीन में ब्लड प्रेशर हेल्प मैंने हेल्प कर ब्लड प्रेशर को नुआ चैनल खोलिया पई ब्लॉक आर्टरी जो आपनको जो देई आपनको ब्लड सर्कुलेशन टा होउची सेटा को माने बाईपास सर्जरी जो करा हुए सेटा को बाईपास सर्जरी न करी कि नेचुरली ईईसीपी मशीन में आपनको ब्लड वेसल को न्यू चैनल को नुआ चैनल द्वारा आपनको ब्लॉक आर्टरीज जे पठा दे पारिबो तापर जतले आपनको येटा खोली गला ब्लड येटा खसी खोली गला जतले से समय आपन ब्लड सर्कुलेशन हेई पारिबो ईईसीपी मशीन हार्ट ब्लॉकेज में येटा बर्तन यूज होउची आ गोटे हूँ डीबीटी डीप वेन थ्रोम्बोसिस से आप कौन हम ना देखिए जन जन पूरा नर्माल थे गोटे गोटे हाथ गुडा बहुत फुलिकी थी डीप वेन थ्रोम्बोसिस
ସେଇଟା ବି ଆମର ଡିଭେନ୍ ଥ୍ରମ୍ବୋସିସ୍ ପାଇଁ ମେସିନ୍ ଅଛି, ଡିଭିଟି ମେସିନ୍, ସେଇଥିରେ ଟ୍ରିଟମେଣ୍ଟ କରିକି ଆପଣ ଡିଭେନ୍ ଥ୍ରମ୍ବୋସିସ୍ କୁ ପୁରା ଭଲରେ ଠିକ୍ କରିପାରିବେ। ଆଉ ମାନେ ହାର୍ଟ ପାଇଁ ଆପଣଙ୍କର ଏକ୍ସରସାଇଜ୍ ଦ୍ୱାରା ଆପଣ କାର୍ଡିଆକ୍ ଆଉଟପୁଟ୍ ଆଉ ଆର୍ଟେରୀ କୁ ବ୍ଲଡ୍ ଫ୍ଲୋ ଠିକ୍ ସେ ହେଇପାରିବ, ଏଣ୍ଡୁରାନ୍ସ ଆପଣଙ୍କ ବଢିବ, ଏଇସବୁ ଜିନିଷ ହେଇପାରିବ। ତାପରେ ଆପଣଙ୍କର ସ୍ପୋର୍ଟସ୍ ପର୍ସନ ଗୁଡାକ ସ୍ପୋର୍ଟସ୍ ଇଞ୍ଜୁରି ଆଜିକାଲି ଖେଳାଖେଳି କଲାବେଳେ ଆପଣଙ୍କ ସବୁ ସ୍ପୋର୍ଟସ୍ ଟିମ୍ରେ ଫିଜିଓଥେରାପିଷ୍ଟ ଥାନ୍ତି, ସବୁ ସ୍ପୋର୍ଟସ୍ ଟିମ୍ରେ ଆପଣଙ୍କ ସ୍ପୋର୍ଟସ୍ ଇଞ୍ଜୁରି ସ୍ପୋର୍ଟସ୍ ଆଥଲେଟ୍ ମାନେ ସେମାନେ ଫିଜିଓଥେରାପିର ଫିଜିଓଥେରାପି ଟ୍ରିଟମେଣ୍ଟ ନିଅନ୍ତି ତାଙ୍କର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବା ପାଇଁ, ନିଜର ଫ୍ଲେକ୍ସିବିଲିଟି ଆଉ ନିଜର ବାଲାନ୍ସ କୋଅର୍ଡିନେସନ ଏସବୁ ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ଫିଜିଓଥେରାପିଷ୍ଟର ଫିଜିଓଥେରାପି ଟ୍ରିଟମେଣ୍ଟ ନିଅନ୍ତି। ଆଉ ଗୋଟେ ରହିଲା ଆପଣଙ୍କର ଲେପ୍ରୋସି, କୁଷ୍ଠ ରୋଗ ଯୋଉ କୁହନ୍ତି, ଲେପ୍ରୋସିରେ ଆପଣଙ୍କର ଡିଫର୍ମିଟି ଦୂର କରିବା ପାଇଁ ମାନେ ନ ହବା ପାଇଁ ପ୍ରିକସନ୍ସ ଅନୁଯାୟୀ କିଛି ଡିଫର୍ମିଟି ନ ହବା ପାଇଁ ଲେପ୍ରୋସିରେ କଣ ହୁଏ ନା, ଯେତେବେଳେ ବର୍ଷ ବର୍ଷ ଧରି ଲେପ୍ରୋସି ଟ୍ରିଟମେଣ୍ଟ ନ ହୁଏ କି ଲେପ୍ରୋସି ଟ୍ରିଟମେଣ୍ଟ ବହୁତ ଲେଟ୍ ର ଯେତେବେଳେ ଷ୍ଟାର୍ଟ କରନ୍ତି ସେଇ ସମୟରେ ଡିଫର୍ମିଟି କାହାର ଦେଖିବେ ଆଙ୍ଗୁଠି ଗୁଡା ହାତ ଗୁଡା ବଙ୍କା ହେଇଯାଇଥିବ, ଆଙ୍ଗୁଠି ଗୁଡା ବଙ୍କା ହେଇଯାଇଥିବ, ସେ ଡିଫର୍ମିଟି ନ ହବା ପାଇଁ କି ଆପଣଙ୍କର ମନେକର ବଙ୍କା ହେଇଯାଇଛି ତାକୁ ସିଧା କରାହବ, ଯେତେବେଳେ ରିକନଷ୍ଟ୍ରକ୍ଟିଭ ସର୍ଜରୀ କରାହବ, ରିକନଷ୍ଟ୍ରକ୍ଟିଭ ସର୍ଜରୀ ପରେ ଆପଣଙ୍କର ସେଇ ଜିନିଷ ଯେମିତି ଠିକ ହେଇକି ରହିବ ସେଇ ପାଇଁ ଆପଣଙ୍କ ଓନ୍ଲି ଫିଜିଓଥେରାପି ଦ୍ୱାରା ହିଁ ସେଇ ଜିନିଷ ହେଇପାରିବ। ଆଉ ଆପଣଙ୍କର ରହିଲା ଆପଣ ଓବେସିଟି ମ୍ୟାନେଜମେଣ୍ଟ ବି କରିପାରିବେ, ଆପଣଙ୍କର ମୋଟା ଆପଣ କମେଇବା ପାଇଁ ବି ଫିଜିଓଥେରାପିଷ୍ଟ କନସଲଟେସନ ନେଇକି ଆପଣ ଏକ୍ସରସାଇଜ କରିପାରିବେ। ବ୍ୟାକିଆଲ ପ୍ଲେକ୍ସସ୍ ଇଞ୍ଜୁରୀ ମାନେ ଆପଣଙ୍କର ଆକ୍ସିଡେଣ୍ଟ ହେଇକି ବ୍ୟାକିଆଲ ପ୍ଲେକ୍ସସ୍ ଇଞ୍ଜୁରୀ କଣ ହୁଏ ନା, ବେକ ପାଖରୁ ଆରମ୍ଭ କରି ହାତ ଟୋଟାଲି ଆଉ କାମ ଦିଏନି, ସେଇ ଜିନିଷରେ ଆପଣ ଫିଜିଓଥେରାପି ଟ୍ରିଟମେଣ୍ଟ ନେଇପାରିବେ। ଫିଜିଓଥେରାପି ଟ୍ରିଟମେଣ୍ଟ ମେନ୍ ଆପଣଙ୍କର ହୁଏ ଆମର ଟେକ୍ନିକାଲି ଆଡଭାନ୍ସ ଇକ୍ୟୁପମେଣ୍ଟ ଗୁଡାକ, ଇକ୍ୟୁପମେଣ୍ଟ ଟୁଲ ସେସବୁ ଜିନିଷ ୟୁଜ୍ କରାହୁଏ ଟ୍ରିଟମେଣ୍ଟ ପାଇଁ, ଯେମିତିକି ମୁଁ ଆପଣଙ୍କୁ କେତେଟା ଆମର ଇଲେକ୍ଟ୍ରୋଥେରାପି ଇକ୍ୟୁପମେଣ୍ଟ ଗୁଡାକ ସେଗୁଡାକ ନାଁ କହିଦଉଛି, ଲୁମ୍ବାର ସର୍ଭାଇକାଲ ଟ୍ରାକ୍ସନ, ଏଇଟା ଆପଣଙ୍କର ଅଣ୍ଟା ପେନ୍ ପାଇଁ, ବେକ ପେନ୍ ପାଇଁ, ସିଆଟିକା ପାଇଁ ଆମେ ଲୁମ୍ବାର ସର୍ଭାଇକାଲ ଟ୍ରାକ୍ସନ ଦଉ, ଆଇଏଫ୍ଟି ଇଣ୍ଟରଫେରେନ୍ସିଆଲ ଥେରାପି, ଟେନ୍ସ, ଅଲଟ୍ରାସୋନିକ ଥେରାପି, ସଫ୍ଟ ୱେଭ୍ ଡାଇଥର୍ମି, ଲଙ୍ଗ ୱେଭ୍ ଡାଇଥର୍ମି, ସିପିଏମ୍ କଣ୍ଟିନ୍ୟୁଅସ୍ ପ୍ୟାସିଭ୍ ମୁଭମେଣ୍ଟ, ଏଇଟା ଦ୍ୱାରା ଆପଣଙ୍କ ମନେକର ଯୋଉ ଆପଣ କହୁଥିଲି ନି ସର୍ଜରୀ ହେଇସାରିଲା ପରେ ଆପଣଙ୍କର ଗୋଡ ମୁଭମେଣ୍ଟ ହୁଏନି, ସେ ମେସିନ୍ ହିଁ ଆପଣଙ୍କର ଆପେ ଆପେ ନି ମୁଭମେଣ୍ଟ କରେଇବ, ସିପିଏମ୍ କଣ୍ଟିନ୍ୟୁଅସ୍ ପ୍ୟାସିଭ୍ ମୁଭମେଣ୍ଟରେ ଆମେ ଡିଗ୍ରୀ ଦେଇଦେବୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ସେ ନି ବେଣ୍ଡ କରିବ, ସେଇ ଅନୁଯାୟୀ ସିପିଏମ୍ ମେସିନ୍ ତାର ଆପେ ଆପେ ମୁଭମେଣ୍ଟ କରିବ। ଲେଜର ଥେରାପି ମେସିନ୍, ମସଲ ଷ୍ଟିମୁଲେଟର, ଆଉ କ୍ରାୟୋଥେରାପି ୟୁନିଟ୍, ଭାକ୍ୟୁମ୍ ଥେରାପି, ଇନ୍ଫ୍ରାରେଡ୍, ରସିଆନ କରେଣ୍ଟ, ପାରାଫିନ୍ ୱାକ୍ସ, ଏମିତି ବହୁତ ଗୁଡ଼ାଏ ଅଛି। ଟିଲ୍ ଟେବୁଲ ସେ ଗୋଟେ ନୂଆ ଆଡଭାନ୍ସ ଇକ୍ୟୁପମେଣ୍ଟ ଯୋଉଥିରେ କି ପାରାଲିସିସ୍ ପେସେଣ୍ଟ ଯୋଉମାନେ ପୁରା ବେଡ୍ରିଡେନ୍ ହେଇକି ଥିବ ସେ ମେସିନ୍ ଆପେ ଆପେ ଆପଣଙ୍କର ଟିଲ୍ ଟେବୁଲ ଦ୍ୱାରା ସେ ମେସିନ୍ ଦ୍ୱାରା ଆପଣ ସେ ପେସେଣ୍ଟକୁ ଆପେ ଆପେ ଠିଆ କରିପାରିବେ। ବର୍ତ୍ତମାନ ତ ରୋବୋଟିକ୍ ଫିଜିଓଥେରାପି ବି ହେଇଗଲାଣି ଯୋଉଥିରେ କି ଆପଣ ପାରାଲିସିସ୍ ପେସେଣ୍ଟ ମାନେ ଯୋଉମାନେ ଟୋଟାଲି ଚାଲିପାରୁନଥିବେ ହାତ ଗୋଡ ରୋବୋଟିକ୍ ମେସିନ୍ ଦ୍ୱାରା ଆପଣ ତାର ମସଲ ଷ୍ଟ୍ରେନ୍ଥ ବଢେଇ ପାରିବେ ଆଉ ଚଲେଇ ପାରିବେ, ଠିଆ କରିପାରିବେ, ସବୁକିଛି କରିପାରିବେ ରୋବୋଟିକ୍ ଫିଜିଓଥେରାପି ଇକ୍ୟୁପମେଣ୍ଟରେ। ତାପରେ ହେଲା ଆମର ଏକ୍ସରସାଇଜ୍ ଥେରାପି, ଏକ୍ସରସାଇଜ୍ ଥେରାପିରେ ଆମର କିଛିଟା ଇକ୍ୟୁପମେଣ୍ଟ ଯାହା ସବୁ ଆମେ ୟୁଜ୍ କରୁ ଯେମିତିକି ଟି ପୁଲିରେ ଆପଣ ଏକ୍ସରସାଇଜ୍ କରିକି ଯୋଉମାନଙ୍କର ଫ୍ରୋଜନ୍ ସୋଲ୍ଡର ଯୋଉ କହୁଥିଲି ହାତ ଉଠେଇବାରେ ଅସୁବିଧା ହୁଏ ସେଇ ଜିନିଷ ପାଇଁ ଆପଣ ଟି ପୁଲି ୟୁଜ୍ କରିପାରିବେ, ସୋଲ୍ଡର ହୁଇଲ୍, ଏଲ୍ବୋ ହୁଇଲ୍, ଫିଙ୍ଗର ଲ୍ୟାଡର, ଥେରାବ୍ୟାଣ୍ଡ, ଷ୍ଟାଟିକ୍ ସାଇକେଲ, କ୍ୱାଡ୍ରିସେପ୍ସ ଟେବୁଲ, ଗ୍ରିପ୍ ଏକ୍ସରସାଇଜର, ପେଗ୍ ବୋର୍ଡ, ଏଙ୍କେଲ୍ ଏକ୍ସରସାଇଜର, ହିଲ୍ ଏକ୍ସରସାଇଜର, ରୋଇଂ ମେସିନ୍, ମଲ୍ଟି ଏକ୍ସରସାଇଜ୍ ଥେରାପି ୟୁନିଟ୍, ଆକ୍ଟିଭେଟର, ପାରାଲାଲ ବାର, ୱେଟ୍ କଫ୍, ରେଜିଷ୍ଟିଭ ଏକ୍ସରସାଇଜ୍ You are the only participant in the conference. All participants are muted. ହଁ ଭାଇ, ହ୍ୟାଲୋ। ହଁ ଭାଇ, ଶୁଭୁଛି ଭାଇ, କୁହନ୍ତୁ। ହଁ ହଁ, ତାପରେ ଆଜ୍ଞା, ତାପରେ ଏସବୁ ଗଲା ଆମର ଏକ୍ସରସାଇଜ୍ ଥେରାପି, ଆମର ଯାହା ବି ସବୁ ଇକ୍ୟୁପମେଣ୍ଟ ଆମେ ଟୁଲ୍ସ ଗୁଡାକ ୟୁଜ୍ କରୁ ସେଇ ଏକ୍ସରସାଇଜ୍ ଆକ୍ଟିଭଲି କରୁ ସେଇଥିରେ ସଫ୍ଟ ଟିସ୍ୟୁ ମୋବିଲାଇଜେସନ୍, ମାନିପୁଲେସନ୍, ମସଲ ରିଏଜୁକେସନ୍ ଏସବୁ ବହୁତ ଗୁଡ଼ାଏ ଥାଏ।
मेन आपणकर जो प्रकार भी आपणकर पेन हो जॉइंट पेन हो मसल्स पेन हो सेतमे आपण बिना मेडिकेशन ने आपण फिजियोथेरापी ट्रीटमेंट रे पूरा ठीक हेई परिवे कि आपणकर कोथरे जदी स्टिफनेस अछि टाइटनेस अछि हाथ उठियार असुविधा अछि आंठू सीधा करियार असुविधा अछि बले किछि भी आपण स्टिफनेस टाइटनेस कंप्लीटली आपण फिजियोथेरापी रे से जिंस आपणकर ठीक हेई परिवो आउ जदि कार किछि पचारियार अछि पचारन हाँ भाई भाई ये जो आपणकर गोटे जो मान हाइड्रोथेरापी अच्छी ये आपको बोधे प्रयोग करते मिसे से विषय टी कौन हाइड्रोथेरापी यूनिट तो आज्ञा हाइड्रोथेरापी यूनिट हूँ आपणकर हाइड्रोथेरापी यूनिट गोटे हूँ हाइड्रोकोलेटर रहा गोटे मेसी हाइड्रोथेरापी यूनिट आपणकर कंट्रास्ट बाथ गोटे रहा कंट्रास्ट बाथ आम पेन कमेबा कंट्रास्ट बाथ सिंपल टेक्निक गोटे कंट्रास्ट बाथ यूज कर पेन कमेबा पेन केमी कम ना आप गोटे बकेट रेगले बाल्टी थंडा पा गोटे बाल्टी में गरम पा जी आप संभा पारे से अनुजाई गरम पा नहींगले मन कर आप हाथ रिस्ट पेन हो हाथ बुड़े रखिले दि मिनिट गरम पानी रे सांगे सांगे हाथ काढ़े रखिए थंडा पानी गोटे मिनिट टू इज टू वन रेसियो जिनसे धीरे धीरे दिन को दी तीन थर करेंगे पेन रिड्यूस हो पारे देखिकी कौ भाया पेन अच्छी फिजिकाल पेन कि मेकानिकाल पेन कौ भाया स्प्रेन अच्छी स्ट्रेन अच्छी देखिकी ही आम सजेस्ट करू कि जिनस कंट्रास्ट वर्क करते हाइड्रोकोलेटर यूनिट जो अच्छी आपर मान पुल एक्सरसाइज गोटे अच्छी पुल एक्सरसाइज क्या आप देखिए आप जो लोकटा मन कर नॉर्मली ठिया हो पार मन कर मसल विकनेस अच्छी कि पारालाइज पेसेंट हो मन कर नॉर्मली ठिया हो पार नुल एक्सरसाइज पानी भितर कम से लोक छाड़देवे टिके आपको टच कर रखिए ठिया हो पार से पुल एक्सरसाइज बहुत गुडा एक्सरसाइज थे जो थे कि पेसेंट रोबिलिटी बढ़े पार मसल ग्रेड गुडाक मसल स्ट्रेन्थ गुडाक मसल ग्रेड गुडाक बढ़े पार हाँ भाई जे भाई धरतु जे मैंने आर्थराइटिस अच्छी तार से कौन मैंने हाइड्रोथेरापी किसी साहय नहीं पार कि आर्थराइटिस वाला आर्थराइटिस हाइड्रोथेरापी सेटा कंडीशन देखिके एक्चुअली कंडीशन देखिके कहि होबो कि अपन हाइड्रोथेरापी रे तार चिकित्सा हि पारो न हि पारो कना हाइड्रोथेरापी अपेक्षा अपन आर्थराइटिस चिकित्सा हमर इलेक्ट्रोथेरापी मशीन गुडा करे जो सु इक्विपमेंट गुडा ना कहली सेहिते भलो रहि पारो मेन आपणकर पुणे कहीदे मानते बैक पेन अंटा व्यथा जब हूँ आपण मैंने घर कहार हो कि पाखापाखि क्या जानले अंटा व्यथा हूँ कि सीआरटीआई प्रोब्लेम जहाँ रोचे कि सर्वाइकल स्पन्डिलाइटिस प्रोब्लेम रोचे बेक बथा रोचे कि फ्रोजन शोल्डर जो कहली हाथ उठेबार असुविधा आर्थराइटिस भाई ये जो कहते ऑस्टियोआर्थराइटिस हो कि रूमेटॉइड आर्थराइटिस हो सब जॉइंट गुड़ाक पेन हुए कि प्लांटर फैसिलिटीज जो कहते सकाल उठला बेलू आपको हिल जगटा पाद लेडी जगटा आप पेन हो प्लांटर फैसिलिटीज हो कि किसी प्रकार लिगामेंट इंजुरी हो मन कर गोड़ मुड़ी ही गला मुड़ी हो सर आप आंठू पाखे लिगामेंट इंजुरी गुड़ाक है कि स्प्रेन हो आप जो कहते मस्कुलर डिस्ट्रोफी आप वीक लगुच मन कर कौन मसल्स की स्केलेटन डिजेनेट हो वीक लगुच रिस्ट फुट ड्रॉप जो कहली पाद कि रिस्ट गुडाक तलू को जब थी कि स्पाइनल कॉर्ड रो किसी भी प्रॉब्लम हो कि बेसी समय बसिकी कि बेसी समय ठिया है कि पोस्चरल पेन जो अच्छी से जिन गुडाक आप फिजियोथेरापी कम्प्लीटली ठीक हो पारे आप मेडिकेशन ना दरकार ही ना न्यूरोलॉजिकल कंडीशन आप कहली पारालीसीस मेडिसीन सहित फिजियोथेरापी कर मेडिसीन आप इंटरनाली ठीक कले फिजियोथेरापी आप बाहर एक्सटर्नाली आप डे टू डे एक्टिविटीज जमी करते चलिया कम करवा खाइबा बसिया उठा जहाँ भी डे टू डे एक्टिविटीज ओनली फिजियोथेरापी ठीक हो पार आपर जहाँ भी ब्लड क्लॉट ब्रेन में थी ब्लड सर्कुलेशन हमारे असुविधा होती है जिनसे आप मेडिकेशन ने पारालीसीस फेसियल पाल्सी आप जो कहते मुह पंका मुहर जो पारालीसीस कम्प्लीटली फिजियोथेरापी ठीक हो पार डायबिटिक न्यूरोपैथी आप जो कहली से जिनस घर किए डायबिटिक पेसेंट अच्छा ये भाया किसी डायबिटिक प्रोब्लेम रोचे पार्किंसन डिजीज मुंड बुलेवा जो वर्टिगो जो कहते मुंड बुलेवा जो असुविधा हो
आपनको फिजिओथेरापी चिकित्सा पे आपनको सब डिस्ट्रिक्ट गवर्नमेंट हॉस्पिटल ले आपनको फिजिओथेरापी आउटपेशन डिपार्टमेंट ओपीडी अछि आपन जो बेले भी आपन जाई के ट्रीटमेंट नहीं परिवे आउ ता से तो आपनको सब डिस्ट्रिक्ट हेडक्वार्टर हॉस्पिटल ले आपनको पेडियाट्रिक यूनिट अछि फिजिओथेरापी पे सेतरे आपन पेडियाट्रिक में आप जो कोतली जदि डेवलपमेंटल डिले होची आउ सेरेब्रल पाल्सी मोटर डिले डाउन सिंड्रोम सीजर डिजर्टर जो कहते फिट्स मारसाला पर किसी तो असुविधा होती है सब जिन भी आप डिस्ट्रिक्ट हेडक्वार्टर हस्पिटाल जाकि फिजिओथेरापी ट्रीटमेंट नहीं पारे फ्रैक्चर की ऑपरेशन हो सारा पर भी आप जहाँ भी असुविधा हो पेन रोच कि फुलिक रोच स्वेलिंग रोच से जगह कि आप स्टीप टाइट हो जाए जिन आप फिजिओथेरापी नहीं पारे ये सब जिन हूँ जेनेली डे टू डे जिन गुड़ाक हुए जो कहली आई जिन मन रखता भी आप कहार भी देखिले माने हार्ट ब्लॉकेज है हार्ट स्ट्रोक पर भी फिजिओथेरापी आप चेस्ट पीटी रिहैबिलिटेशन नहीं पारे कि हार्ट ब्लॉकेज हेले मुझे कहती आप जिन भी आप केवल आप भुवनेश्वर ही सुविधा अच्छी आप ट्रीटमेंट जाइए नहीं पारे हार्ट ब्लॉकेज पर ईईसीपी मेसीन से आपंकर बिना बाइपास सर्जरी आप नेचुराली हार्ट ब्लॉकेज टा ठीक कर बर्न केस गुड़ा करे आपण को जो जड़ी जाती बर्न केस गुड़ा करे कि प्लास्टिक सर्जरी परे से सब जिन भी आप सरला मानते रिहैबिलिटेशन आप बर्न हो सारे जो पेसेंट ठीक हो सारा कि से बर्न केस प्लास्टिक सर्जरी है प्लास्टिक सर्जरी हो सारा से समय फिजिओथेरापी दरकार पड़े हेलो हाँ ममता बा सर कहते ऑपरेशन करा है मेडिकेशन जमती मेडिसिन चालू बुझे सहित फिजिओथेरापी ट्रीटमेंट आपठी गवर्नमेंट हॉस्पिटल जातु कि फिजिओथेरापी हॉस्पिटल टू घर आप दूर पाखापाखि जो फिजिओथेरापी क्लिनिक सुविधा अच्छी से जाकि आप ट्रीटमेंट नहीं पारे आप जो आंठू पेन हो प्रिकसन गुडा कही दूसरी देखते मैडम आंठू पेन आप तले चेकअप बस पूरा बंद करते बस चेयर रे बसत पहाच चढ़ा बंद करहाच चढ़ंतुनि है पॉसिबल कमोड लैटिन यूज करेंगे जो मन आंठू पेन अच्छे जिनस कर चेकअप बस पहाच चढ़े कमोड यूज करेंगे मानते वेट अधिक अच्छे वेट कम चेस्ट करेंगे कारण बॉडी वेट टा आंठू उपरको ठिया है चलला बेले प्रेशर आसे आज्ञा प्रेशर आसे आंठू पेन पड़े ट्रीटमेंट फिजिओथेरापी जा माने हॉस्पिटल हो कि क्लिनिक जो भी सुविधा थी जाए नहीं पारे बंदे अंटा बता बैक पेन कि सीआरटी जो अंटार गोड़ जाए चीर टाणी लगे से प्रिकसन गुड़ा कौन ना आगे नईमे बंद करेंगे आगे नईमे ओजन जिन टेकबे गाड़ी जर्नी कला जिते स्लो मानते रास्ता खराब कि हम्स जो आसा जमी जर्क न हो सही जिन देखिए उठला गोटे सैड उठे सीधा न उठिक गोटे सैड को उठे अंटा एलएस बेल्ट जो पिंधती लुम्बो सेक्टोरल बेल्ट अंटा बेल्ट यूज करते हैं ये अंटा भी अर्था कि आपकी सीआरटी का प्रोब्लेम है से जिनसे प्रिकसन गुडा मानवाक पड़े बेक बता सर्वाइकल स्पॉन्डिलोसिस आज कल बहुत बेक भी अर्था सर्वाइकल स्पॉन्डिलोसिस गुडा हूँ कौन पे ना मोबाइल मोबाइल जो बेक तलू कर यूज करुचे तलू कर तलू कर देखुचे से समय बेक गोटे पोजिशन बारंबार रही आज कल सर्वाइकल स्पॉन्डिलोसिस पेन टा बढ़ी जाइए
ଆଗରୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପେନ୍ କାହାର ହଉଥିଲା? ଯୋଉମାନେ କମ୍ପ୍ୟୁଟରରେ ବେଶୀ ସମୟ କାମ କରୁଥିଲେ କି ଯୋଉମାନେ ଟାଇପ୍ କରୁଥିଲେ, ଟାଇପରାଇଟର କମ୍ପ୍ୟୁଟର, ଯୋଉମାନେ କମ୍ପ୍ୟୁଟର କାମ ଯୋଉମାନେ ବେଶୀ ସମୟ ବସିକି ଗୋଟେ ଗୋଟେ ପୋଜିସନରେ ବସିକି କରୁଥିଲେ ସେମାନଙ୍କର ହଉଥିଲା। କିନ୍ତୁ ଆଜିକାଲି ପ୍ରାୟତଃ ବହୁତ ଜଣଙ୍କର ଆଇଦର ନେକ୍ ପେନ୍ ଥିବ, ବେକ ପେନ୍ ଥିବ, ନହେଲେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ସେଇଥିପାଇଁ ଆମ ପ୍ରିକସନ୍ସ କ'ଣ? ବେକ ସିଧା ରଖିବା, ବେକ ତଳକୁ ନ କରି ବେକ ସିଧା, ମୋବାଇଲ ୟୁଜ୍ କଲାବେଳକୁ ମୋବାଇଲକୁ ସିଧା ରଖିବା, ଆଉ ବେକ ମୁଣ୍ଡ ତଳେ ତକିଆ ଦବାନି। କିନ୍ତୁ ତକିଆ ନ ଦେଇକି ଗୋଟେ ବେଡସିଟ୍ କି ଟାୱେଲ ଗୁଡେଇକି ଆମେ ବେକ ତଳେ ଦବା, ପୁରା ତକିଆ ନ ଦେଲେ ବି ଖରାପ। ବେକର ଯୋଉ ଗ୍ୟାପ୍ଟା ରହୁଛି ସେଇ ଜାଗାଟା ମେଣ୍ଟେନ୍ କରିବା ପାଇଁ ଆପଣ ଗୋଟେ ବେଡସିଟ୍ କି ଟାୱେଲ ଗୁଡେଇକି ବେକ ତଳେ ଦେଇପାରିବେ, ସେଇଟା କରିବେ। ଓଜନ ଜିନିଷ ଟେକିବେନି, ମୋଟା ଗଦି ମାନେ ଯୋଉ ନରମ ନରମ ଗଦି, ସେ ସବୁ ନରମ ଡନ୍ଲକ୍ ବେଡ୍ ଗୁଡାକ, ସେଇ ଗଦି ବେଡ୍ ଗୁଡାକ ଆଭଏଡ୍ କରିବେ। ଏଇସବୁ ଜିନିଷ ଆପଣ ମାନିବାକୁ ପଡିବ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କି ନେକ୍ ପେନ୍ ଯୋଉଥିରେ ବି ହଉ। ତାପରେ ଫ୍ରୋଜନ୍ ସୋଲ୍ଡର ଯୋଉ କହୁଥିଲି, ଯଦି ଆପଣ ଦେଖିଲେ କାହାର ସେମିତି ହାତ ଉଠେଇବାରେ ଅସୁବିଧା କି ହାତ କାନ୍ଧ ବ୍ୟଥା ହଉଛି କି ହାତ ଉଠେଇବାରେ ଅସୁବିଧା, ସେଇଥିରେ ଆପଣ ପ୍ରିକସନ୍ସ କ'ଣ ନା, ଯୋଉ ହାତ ହଉଥିବ ଡାହାଣ ହାତ ହଉ କି ବାଁ ହାତ ହଉ, ମନେକର ଡାହାଣ ହାତ ହଉଛି, ତାଙ୍କୁ କହିବେ ଆପଣ ଡାହାଣ ହାତରେ ଓଜନ ଟେକିବେନି, ଡାହାଣ ସାଇଡ୍ ହିଁ ଶୋଇବେନି। ସବୁବେଳେ ପ୍ରିକସନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାରଣ ମାନେ ଏଇ ଅନୁଯାୟୀ ଦେଖନ୍ତୁ, ଗୋଟେ ଟ୍ରିଟମେଣ୍ଟ ହବା ଆଗରୁ ଆମେ ଯଦି ସେ ଜିନିଷର ପ୍ରିକସନ୍ସଟା ନେବା, ସେ ଜିନିଷଟା ଜଲ୍ଦି ଭଲ ହବ। ମାନେ ଆମକୁ ବର୍ତ୍ତମାନ ଥଣ୍ଡା ହେଇଛି, ମୁଁ ଥଣ୍ଡା ପାଇଁ ମେଡିସିନ୍ ଖାଉଥିବି, ତା ସହିତ ମୁଁ ଆଇସକ୍ରିମ୍ ଖାଇବି, ତାହେଲେ ଥଣ୍ଡା ଭଲ ହବ। ସେଇ ଅନୁଯାୟୀ ଆପଣ ଟ୍ରିଟମେଣ୍ଟ ନେଉଥିବେ, ତା ସହିତ ଏଇ ପ୍ରିକସନ୍ସ ଗୁଡାକ ମାନିଲେ ହିଁ ସେଇ ରୋଗଟା ସେଇ ଡିଜିଜ୍ଟା ଜଲ୍ଦି ଭଲ ହବ। ଆଉ କିଛି ପଚାରିବାର ଅଛି? ହଁ ଭାଇ, ଆପଣ ଯୋଉ କହିଲେ ଯୋଉ ଧରନ୍ତୁ ଯୋଉ ପଟଟା ଧରନ୍ତୁ ହାତ ବିନ୍ଧୁଛି ଖୁଆ ପାଖରୁ ବିନ୍ଧୁଛି, ଆମେ ଶୋଇଲା ବେଳେ ସେଇଟାକୁ ମାଡ଼ି ଶୋଇବା କି? ଆଚ୍ଛା, ସେପଟେ ଶୋଇଲେ ବି ଆପଣଙ୍କୁ ପେନ୍ ବଢିବ। ଓହୋ, ସେଇଟା ବଢିବ। ଆଚ୍ଛା ହଉ, ତ ଏଇ ଯୋଉ ବେକର ଆଗ କୁହନ୍ତୁ ଏଇ ଯୋଉ ମାନେ ବେକର ଆଗ ସାଇଡ୍ ଯୋଉ ହାଡ଼ ଅଛି, ଯେଉଁଟା ଯୋଉ ମାନେ ଗଣ୍ଠି ଅଛି ଯୋଉ ତଣ୍ଟି ପାଖରେ, ସେଇଗୁଡ଼ା ଯୋଉ ବିନ୍ଧୁଛି ସେଇଟାକୁ, ଆଜ୍ଞା, ସେଇଟାକୁ କ'ଣ କରିହବ? ସେଇଟା ବିନ୍ଧୁଛି ଯୋଉ ନା, ସେଇଟା ଯୋଉ ବିନ୍ଧୁଛି ମାନେ କେମିତି ଆପେ ଆପେ ବିନ୍ଧୁଛି ନା କେମିତି, କିଛି ଇଞ୍ଜୁରି ମାଡ଼ ବାଜିକି ବିନ୍ଧୁଛି କି ନା ହଠାତ୍ କିଛି ଓଜନ ଟେକି ଦେଲା ପରେ ବିନ୍ଧୁଛି, କେମିତି ବିନ୍ଧୁଛି ନା? କଥା ହେଲା, ମୋର ଟିକେ ମାନେ ଆର୍ଥରାଇଟିସ୍ ହେଇଛି, ତେଣୁ ସବୁ ଗଣ୍ଠି ବିନ୍ଧୁଛି। ମୁଁ ଗୋଟେ ଦୌଡ଼ି ଦ୍ୱାରା କ'ଣ କରେ, ତେଲ ମାଲିସ କରି ଘଷେ ଦୌଡ଼ିରେ କ'ଣ ସେଟା ଯୋଉ ଜାଲ ଦହୁଣ ଟାଇପ୍ ଗୋଟେ କାନି ଆଙ୍ଗୁଳି ଠାରୁ ସରୁ ଦହଣ, ସେଇଥିରେ ଦୁଇ ରାଉଣ୍ଡ କରିକି ମାନେ 7 ଫୁଟ ପାଖାପାଖି ଦୂରରୁ ମୁଁ ତାକୁ ଡବଲ ରାଉଣ୍ଡ କରିକି ତେଲ ମାରିକି ବଡି ସାରା ଘଷେ। ଘଷିଲା ପରେ ଏଇ ଯୋଉ ଅପା ଯେମିତି ପଚାରୁଥିଲେ, ମାନେ ପାଦ ପାଖରୁ ମୁଣ୍ଡ ମାନେ ବେକ ପର୍ଯ୍ୟନ୍ତ ସବୁଆଡ଼େ ଭଲ ମେସାଜ ହେଇଯାଏ। ଆଉ ସେଇଠି ବି ସେଇ ମାନେ ଗଣ୍ଠିଟା ଯୋଉ କହିନି ଯେଟା ବେକ ଆଗଟା, ସେଇଟା ମୁଁ ବେଳେବେଳେ ଘଷି ଦିଏ, ଭଲ ଲାଗେ। କିନ୍ତୁ ନା ଆଉ କିଛି କରିହବ ସେଇଟାକୁ? କଲର୍ ବୋନ୍ ଆପଣଙ୍କର ଯୋଉ ପେନ୍ ହଉଛି, ଆପଣ ଯଦି ଫିଜିଓଥେରାପି ଯାଇକି ଏଇଟା ସବୁ ଜାଗା ଆପଣଙ୍କ ଇଲେକ୍ଟ୍ରୋଥେରାପି ମେସିନ୍ ଲଗେଇଲେ ଠିକ ହେଇଯିବ ହେଲା। ଯଦି ଆପଣ ଯାଇପାରୁନାହାନ୍ତି କିଛି ନାହିଁ, ଯାହାବି ଆପଣଙ୍କର ଅଏଣ୍ଟମେଣ୍ଟ ଯୋଉ ଡାଇକ୍ଲୋପେନାଇକ୍ ଜେଲ୍, ଭୋଲିନି, ଡିଓଫ୍ଲାମ୍, ଡିଏଫୋଜେଲ୍ ଯୋଉ ଅଏଣ୍ଟମେଣ୍ଟ ଗୁଡାକ ବୁଝିଲେ, ଯାହାବି ଡାଇକ୍ଲୋପେନାଇକ୍ ଜେଲ୍ ଦିନକୁ 3 ଥର ଲଗାନ୍ତୁ, 10 ମିନିଟ୍ ଛାଡ଼ିକି ଗରମ ପାଣି ଛେକ ଦିଅନ୍ତୁ, ହେଲେ କଲର୍ ବୋନ୍ର ପେନ୍ଟା ଆପଣଙ୍କ କମିଯିବ। ସେ ଜାଗାରେ ଯୋଉ ପେନ୍ଟା ଅଏଣ୍ଟମେଣ୍ଟ ଲଗେଇବେ, 10 ମିନିଟ୍ ଛାଡ଼ି ଗରମ ପାଣି ଛେକ ଦିନକୁ 2 ଥର, ଏ ଜିନିଷ କରନ୍ତୁ, ପେନ୍ କମିଯିବ। ଯଦି ପେନ୍ କମୁନି ତାହେଲେ ଆପଣ ଯାଇକି ଫିଜିଓଥେରାପି ଟ୍ରିଟମେଣ୍ଟ ନିଅନ୍ତୁ, ନହେଲେ ସେଟା ପରମାନେଣ୍ଟଲି ଠିକ ହେଇଯିବ। ଆଚ୍ଛା, ଏଇ ଯୋଉ ମାନେ ବୟସ୍କ ଲୋକ, ଆଜ୍ଞା କୁହନ୍ତୁ ମୁଁ କହିଲି, ସବୁବେଳେ ମନେ ରଖନ୍ତୁ, ଇଞ୍ଜୁରି ମନେକର ହେଲା, କିଛି ଗୋଟେ ମାଡ଼ ବାଜିଗଲା ହେଲା, ଆପଣ କିଛି କୋଉ ଜାଗାରେ ମନେକର ଆଣ୍ଠୁଟା ମାଡ଼ ବାଜିଗଲା କି ପଡ଼ିଗଲେ, ମାଡ଼ ବାଜିଗଲା ମାନେ ଆପଣ କ'ଣ କରିବେ ନା, ପ୍ରଥମେ ଆଇସିଂ କରିବେ, ଆଇସ୍ ଲଗେଇବେ ମାଡ଼ ବାଜିଗଲା, 24 ଘଣ୍ଟା ପର୍ଯ୍ୟନ୍ତ, 24-48 ଘଣ୍ଟା ପର୍ଯ୍ୟନ୍ତ, ସେ କେସ୍ ଉପରେ ଦେଖିସାରିଲା ପରେ, ଆକ୍ଚୁଆଲି କେସ୍ ଉପରେ ଡିପେଣ୍ଡ କରେ, 24-48 ଘଣ୍ଟା ପର୍ଯ୍ୟନ୍ତ ଆପଣ ଆଇସ୍ ଲଗେଇବେ, ଆଇସ୍ ମସାଜ କରିବେ। ଆଉ ଯଦି ଆପଣଙ୍କର କ୍ରୋନିକ, ଆପଣ ଯେମିତି କହିଲେ କି କଲର୍ ବୋନ୍ ପେନ୍ ହଉଛି ବୁଝିଲେ, ସେଇଭଳିଆ ଜିନିଷରେ ଆପଣ ଗରମ ପାଣି ଶେକ ଦେବେ, ସେ ଜିନିଷ ସବୁ ଆଇସ୍ ଲଗେଇବେ। ଯଦି ଫୁଲା ଅଛି କୋଉ ଜାଗାରେ, ସେଲିଂ ଫୁଲା ଅଛି, ଫୁଲା ଅଛି ମାନେ ଆପଣ ଆଇସ୍ ଲଗେଇବେ, ଗରମ ପାଣି ଶେକ ଦେବେନି, ଗରମ ପାଣି ଶେକ ଫୁଲା ପଡ଼ିଦେଲେ ମାନେ ଫୁଲାଟା ବଢିଯିବ, ଆଇସିଂ ସେଥିରେ କରିବେ। ଆଚ୍ଛା, ଯୋଉ ମାନେ ପାଦ ଫୁଲିକି ରହୁଛି କି ଆଣ୍ଠୁ ଫୁଲିକି ରହୁଛି ଯୋଉ ସେଥିରେ, ଆଉ ଏଇ ଯୋଉ ଉଷୁମ ପାଣି ଆଉ ଗରମ ପାଣି ଆପଣ ଟ୍ରିଟମେଣ୍ଟ କହିଲେ, ମୁଁ ସେଇଟା କରେ, ଆଉ ସେଇଟା କ'ଣ କରିବାନି କି? ଉଷୁମ ପାଣି ଥଣ୍ଡା ପାଣି ସେଇଟା କରିବା ନା ଆଇସ୍ ଲଗେଇବା?
ଆପଣ ପାଦ ଫୁଲି କେତେ ବର୍ଷ ହେଲାଣି? ହଁ, ତଥାପି ତ ଚାରି ତିନି ଚାରି ବର୍ଷ ହେଲାଣି, ଅଳ୍ପ ଅଳ୍ପ ହଉଲା, ଏବେ ଟିକେ ବେଶୀ ବେଶୀ ନା ସେଇ ଯୋଉ ଇଏ ହେଇଛି। ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ରୁମାଟାଇଡ୍ ଆର୍ଥ୍ରାଇଟିସ୍ ପାଇଁ ହେଇଛି ମାନେ ଆପଣ ଯାହା କରୁଛନ୍ତି ଠିକ, କଣ୍ଟ୍ରାଷ୍ଟ ପାଇଁ ଯୋଉ କରୁଛନ୍ତି ଗରମ ପାଣି ଥଣ୍ଡା ପାଣି ସେଇ ଜିନିଷଟା ଆପଣ କରନ୍ତୁ। ଆଉ ତାପରେ ସେଇ ଜିନିଷଟା କରନ୍ତୁ। ଆଉ ଯଦି ଯୋଉ ଜାଗାରେ ଫୁଲାଟା ବେଶୀ ଅଛି ସେଇ ଜାଗାରେ ଆପଣ ଆଇସ୍ ଲଗେଇ ପାରିବେ, ହେଲା। ମାଂସ ବେଶୀରେ ଯଦି ଫୁଲାଟା ଅଛି ଆଇସ୍ ଲଗେଇ ପାରିବେ, କିନ୍ତୁ ହାଡ ଫାଡ ଜାଗାରେ ଆପଣ ଗରମ ପାଣି ସେମିତି ନା। ପାଦ ଉପରଟା, ପାଦ ଉପରଟା ରହୁଛି କି ମାନେ ଗଣ୍ଠିଟା, ଏଇ ଯୋଉ ପାଦ ବଳା ଗଣ୍ଠି ଯେଟା କୁହନ୍ତି ସେଟା ରହୁଛି। ଆଚ୍ଛା, ତାପରେ ମାନେ ଖାଦ୍ୟରେ କିଛି ଇଏ ଅଛି କି ରେଷ୍ଟ୍ରିକ୍ସନ? ଖାଦ୍ୟ କିଛି ରେଷ୍ଟ୍ରିକ୍ସନ ନାହିଁ, ଥଣ୍ଡା ଯେତେ ଆଭଏଡ କରିବେ ବୁଝିଲେ। ଆଜ୍ଞା, ଶୀତ ଦିନ ଆସିଲା, ଥଣ୍ଡା ଯେତେ ଆଭଏଡ କରିବେ, ଆଇସକ୍ରିମ ଫାଇସକ୍ରିମ ଏଇସବୁ ଥଣ୍ଡା ଜିନିଷ ଯେତେ ଖାଇବେନି ସେତେ ଭଲ, ହେଲା। ଆଉ ଇଏରେ ରହିଲେ, ସନଲାଇଟ ରେ ରହିଲେ ଭଲ, ଭିଟାମିନ ଡି ଟା ଆପଣଙ୍କୁ, ଭିଟାମିନ ଡି ଟା ଦରକାର ବୁଝିଲେ। ଆଜ୍ଞା, ଆପଣ ଯେତେ ସୂର୍ଯ୍ୟ କିରଣରେ ରହିବେ ସକାଳ ଟାଇମ ସୂର୍ଯ୍ୟ କିରଣ ଟା ପାଇଲେ ଭଲ। ହଁ ନା, ମୁଁ ତ ସବୁବେଳେ ମୁଭମେଣ୍ଟ ଗୁଡାକ କରୁଥିବି। ଆଜ୍ଞା, ମାନେ ଚଲାଚଲ ତ କରି ହଉନି, ଚାଲି ହଉନି, ସବୁ ଗୁଡାକ ଜଏଣ୍ଟ ମୁଭମେଣ୍ଟ ଗୁଡାକ ସବୁବେଳେ ହଉ, ଚାଲି ହଉନି, ଚାଲି ହଉନି ଏବେ ଭଲ, ଏଇ ଯୋଉ ଦିଟା ଗଣ୍ଠି ବଳା ଗଣ୍ଠି ଯୋଉ ପାଦ ଠିକ ଚାଲି ହଉନି, ସକାଳୁ ଉଠିକି ଚାଲି ହଉନି, ହଁ ଫୁଲି ହେଇଛି ଏମିତି ବଥା ବି, ସେ ଭିତରୁ ବଥା ଲାଗୁଛି, ଉଷୁମ ପାଣି ଗରମ ପାଣି କଲା ପରେ ବି ଚାଲି ହଉନି ଭଲ। ଆଉ ସିଏ ଆପଣ ବାରମ୍ବାର ମୁଭମେଣ୍ଟ କରନ୍ତୁ ବୁଝିଲେ। ଆଜ୍ଞା, ସେଇ ଆପଣଙ୍କ ପାଦଟା ଯୋଉ ହଉନି, ଚାଲି ହଉନି, ଫୁଲା ବଥା ଅଛି ବୁଝିଲେ। ଆଜ୍ଞା, ଆପଣ ନ ଚାଲିଲେ ବି ସକାଳୁ ଉଠିକି 50 ଥର ଖଣ୍ଡେ ପାଦଟା ଉପରକୁ ପାଦ ତଳକୁ, ପାଦ ଉପରକୁ ପାଦ ତଳକୁ, ହେଲା। ଆଜ୍ଞା, ପାଦ ରୋଟେସନ, ଗୋଡର ରୋଟେସନଟା ବୁଝିଲେ। ଆଜ୍ଞା, ମାନେ ଏପଟକୁ ବୁଲେଇବେ 50 ଥର, ସେପଟକୁ ବୁଲେଇବେ 50 ଥର, ହେଲା। ଏଇ ଜିନିଷ ଗୁଡାକ ମୁଭମେଣ୍ଟ ଗୁଡାକ ବାରମ୍ବାର କରିବେ। ରିଉମାଟିଜିମରେ କଣ ଅସୁବିଧା ହୁଏ ନା, ଆମେ ଯଦି ପେନ୍ ହେଲେ, ପେନ୍ ପାଇଁ ଆମେ ଯଦି କିଛି ଫଙ୍କସନ ଗୋଡର ନ କଲେ, ହେଲା, ହଉ ଗୋଡ ହଉ, ରିଉମାଟିଜିମ ଯଦି ଫଙ୍କସନ ନ କଲେ ସେଇ ଜିନିଷଟା ଧୀରେ ଧୀରେ କଣ ହେଇଯାଏ, ଡିଫର୍ମିଟି ହେଇଯାଏ, ଷ୍ଟିପ୍ ହେଇଯାଏ, ବଙ୍କା ହେଇଯାଏ ବୁଝିଲେ। ଆଚ୍ଛା, ମାନେ ଆଙ୍ଗୁଠି ଗୁଡାକ ଦେଖିବେ ଧୀରେ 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 ବଙ୍କା ହେଲା ଭଳିଆ ଲାଗିବ, ସେଥିପାଇଁ ଯେତେ ହବ ମୁଭମେଣ୍ଟ କରିବେ। ଓହୋ, ମାନେ ଖୁଆ ବି ସେମିତି ହଉଛି, ଦୁଇ ସାଇଡ ଖୁଆ ଯୋଉ ଖୁଆ ଗୁଡିକ? ହଁ ହଁ, ସିଏ ଆପଣ ମୁଭମେଣ୍ଟ କରନ୍ତୁ। ଆଜ୍ଞା, ହଁ ହଁ, ପେନ୍ ହେଲେ ବି, ହେଲା, ଆପଣ ମୁଭମେଣ୍ଟ କରନ୍ତୁ। ଆଜ୍ଞା, ଆଚ୍ଛା ଭାଇ, ଆଉ ଗୋଟେ କଥା, ରିମାଟିଜିମ ଟା ଆକ୍ଚୁଆଲି ମୁଁ କ୍ଲିଅରଲି, ଆଜ୍ଞା, ରିମାଟିଜିମ ଟା ଆକ୍ଚୁଆଲି ମୁଁ କ୍ଲିଅରଲି କହିଦେଉଛି, ରିମାଟିଜିମ ର କ୍ୟୁର କିଛି ନାହିଁ ରିମାଟିଡ ଆର୍ଥ୍ରାଇଟିସ ର, ହେଲା। ରିମାଟିଡ ଆର୍ଥ୍ରାଇଟିସ ଟା ଆପଣ ମ୍ୟାନେଜ କରି ରଖିବେ। ଆଜ୍ଞା, ବୁଝିଲେ। ଆଚ୍ଛା, ତାପରେ ଏଇ ଯୋଉ ମାନେ ବୟସ୍କ ମାଆର ବୟସ 80 ପୁରେ, ତ ସେ ଯୋଉ ଆଣ୍ଠୁ ଫୁଲୁଛି ବିନ୍ଧୁଛି ଚାଲି ପାରୁନାହାନ୍ତି, କଣ କରିହବ କି ତାଙ୍କ ପାଇଁ ଏବେ? ଆଉ ସେଇଟା ନି ଅଷ୍ଟୋଆର୍ଥ୍ରାଇଟିସ ଆଣ୍ଠୁ ବାତ, ହେଲା। ଆଜ୍ଞା, ସେଇଟା ସେଇଟା ଆପଣ ନେଇକି ଯାଆନ୍ତୁ, ଫିଜିଓଥେରାପି ଟ୍ରିଟମେଣ୍ଟ ନେଇକି ଯାଆନ୍ତୁ, କଲେ ମେସିନ ଇଲେକ୍ଟ୍ରୋଥେରାପି ୟୁଜ କରିକି ସେ ପେନ୍ଟା ଆଉ ଫୁଲାଟା ଦିଟାକ କମେଇବ। ଆଚ୍ଛା, ମାନେ ଗୋଟେ ଥର କମିଯିବ? ମୁଁ ଯେମିତି କହୁନଥିଲି, ଆଜ୍ଞା, ନା ନା ନା, କିଛି ଦିନ କଣ୍ଟିନ୍ୟୁ କରିବାକୁ ପଡିବ ନା, ଆପଣ କିଛି ଦିନ ଚିକିତ୍ସା ନେଲା ପରେ ଯାଇକି ଠିକ ହବ। ଓହୋ, ହେଲା, ଆଉ ମୁଁ ଯେମିତି କହୁଥିଲି ଚେକଅପ୍ କେହି ବସିବେନି, ପାହାଚ ଚଢିବେନି, ହେଲା। ଆଚ୍ଛା, ଯଦି ପସିବଲ ଅଛି କମର ଲାକ୍ସିନ ୟୁଜ କରନ୍ତୁ, ଏଇସବୁ ଜିନିଷ ମାନିବେ, ଏଇଟା ଆଣ୍ଠୁ ବାତ। ଆଚ୍ଛା, ଏଇ ଯୋଉ ମାନେ ବୟସ ହେଇକି ହେଇଛି ନା ଆଉ କିଛି ବୟସ ଦୃଷ୍ଟିରୁ? ଏଇଟା ଏଜ୍ ରିଲେଟେଡ୍, ବୟସ ହେଲେ ହୁଏ, ନି ଅଷ୍ଟୋଆର୍ଥ୍ରାଇଟିସ୍ ବୟସ ହେଲେ ହୁଏ, କିନ୍ତୁ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଆପଣଙ୍କ ଯୋଉ ବୟସରେ ବି ହେଇପାରିବ। ଆଜ୍ଞା, ଯେହେତୁ ବ୍ଲଡ୍ ର ଗୋଟେ ଫ୍ୟାକ୍ଟର ଆର୍ଏ ଫ୍ୟାକ୍ଟର ଟା, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଯୋଉ ବୟସରେ ହେଇପାରିବ, କିନ୍ତୁ ଆଣ୍ଠୁ ବାତ ଯୋଉ କହୁଛୁ ନି ଅଷ୍ଟୋଆର୍ଥ୍ରାଇଟିସ୍ ଏଜ୍ ରିଲେଟେଡ୍, ବୟସ ହେଲେ ହୁଏ। ଆଚ୍ଛା, ଆଉ ଗୋଟେ ଜଣେ ଭାଇ ଆମର, ସେ ପାରାଲିସିସ୍ ତାର ଛୁଆବେଳୁ, ତା ପୋଲିଓ ପୋଲିଓ ପୋଲିଓଟେ, ସେ ସେ କଣ କରେ? ହଁ, ପୋଲିଓରେ କିଛି ହେବ କି ସମ୍ଭବ? ବୟସ 40-42 ହେଲାଣି, ଆଚ୍ଛା ଆଚ୍ଛା, ହଉ।
ଠିକ ଅଛି ଭାଇ, ସ୍କିନ୍ ପାଇଁ କିଛି କରିବ ଭାଇ? ଯେଉଁ ମାନେ ପାଦ ଫାଟୁଛି କିମ୍ବା ଏଇ ଯୋଉ କୁଣ୍ଡେଇ ହେଉଛି କଣ କଣ ହେଟା ତାଙ୍କର ଯୋଉ ଖୁଡ଼ି? ନା ନା, ସେଗୁଡାକ ତ ଆପଣ ଫିଜିଓଥେରାପି କିଛି ନା, କିନ୍ତୁ ସେଗୁଡାକ ଆପଣ ଯେତେ ମଏଶ୍ଚର ରଖିବେ, ମଏଶ୍ଚରାଇଜର ଯୋଉଗୁଡାକ ନୁହଁ କି, ବୁଝିଲେ, ସେଗୁଡାକ ହେଲେ କମିଯିବ, କିନ୍ତୁ ସେଥିରେ ଆପଣ ଫିଜିଓଥେରାପି ସ୍କିନ୍ ଅନୁଯାୟୀ କିଛି ରିଲେଟେଡ୍ ନାହିଁ ଫିଜିଓଥେରାପି। କିଡ଼ିନିର କିଡ଼ିନିର କିଛି ନାହିଁ? କିଡ଼ିନି କିଡ଼ିନି ପାଇଁ ଇଣ୍ଟରନାଲ ଅର୍ଗାନ? ଆଚ୍ଛା ଆଚ୍ଛା, ଇଣ୍ଟରନାଲ ଅର୍ଗାନ ପାଇଁ କେବଳ ହାର୍ଟ ପାଇଁ ଅଛି ଆପଣଙ୍କ ଇଣ୍ଟରନାଲ ଅର୍ଗାନ, ବୁଝିଲେ ଆଜ୍ଞା। ଆଉ ବ୍ରେନ ଷ୍ଟ୍ରୋକ ପାରାଲିସିସ ହେଇସାରିଲା ପରେ ଯାହା ଏଇସବୁ ଜିନିଷ, ନହେଲେ ଆପଣଙ୍କର ଏଇଭଳିଆ କିଡ଼ନି ଲିଭର ଏଇସବୁ ଜିନିଷ ପାଇଁ, ଲଙ୍ଗସ ପାଇଁ ଅଛି, ଆପଣ ଯୋଉ କହୁନଥିଲି କୋଭିଡ ପେସେଣ୍ଟ ମାନଙ୍କର, ବୁଝିଲେ, ବ୍ରିଥିଙ୍ଗ ଏକ୍ସରସାଇଜ ର କୋଭିଡ ର ଆପଣଙ୍କର ବେଶୀ ଡେଥ ସେତେବେଳେ ହେଲା, ସେକେଣ୍ଡ ୱେଭ ଯେତେବେଳେ କୋଭିଡ ହେଲା ସେକେଣ୍ଡ ଥର, ସେତେବେଳେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନବାର ଅସୁବିଧା ହେଲା, ଅକ୍ସିଜେନ ସାଚୁରେସନ ଗୁଡାକ ଦେହରେ କମିଗଲେ, ତାପରେ ଡେଥ ହେଲା, ବୁଝିଲେ, ସେଇଟା ଆପଣଙ୍କ ଫିଜିଓଥେରାପିରେ ଠିକ ହେଇପାରିଲା, ବୁଝିଲେ ଆଜ୍ଞା। ଆଚ୍ଛା, ଆଉ ଏଇ ଯୋଉ କାନ ପାଇଁ କିଛି ହେଇପାରିବନି? କାନ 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 ପାଇଁ ଏଇ ଯୋଉ ମାନେ ଶୁଭୁନି କାନ ପାଇଁ ଭାଇ, କାନ କାନରେ ଯୋଉ ଶୁଭୁନି ସମସ୍ୟା ପାଇଁ କିଛି? କାନ ପାଇଁ ଆମର ନା ନା, ସେଇଟା ଆପଣଙ୍କର ହିୟରିଂ ଏଡ୍ ୟୁଜ କରିପାରିବେ, ଶୁଣିବା ପାଇଁ ଯୋଉ ଯନ୍ତ୍ର ଆସେନି ହିୟରିଂ ଏଡ୍, ଆମ ଜିଲ୍ଲାର ମୁଖ୍ୟ ଯୋଉ କେନ୍ଦ୍ରରେ ଏଇଟା ସବୁ ମିଳିବ, ଉପଲବ୍ଧ ଅଛି ସବୁ? ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଫିଜିଓଥେରାପି ଓପିଡି, ପ୍ରତ୍ୟେକ ଜିଲ୍ଲାରେ ଫିଜିଓଥେରାପି ଡିପାର୍ଟମେଣ୍ଟ ଅଛି। ଆଜ୍ଞା ଆଜ୍ଞା, ଆପଣଙ୍କ ଛୋଟ ପିଲାଙ୍କ ପାଇଁ ପେଡିଆଟ୍ରିକ ପାଇଁ ଅଲଗା ଅଛି ଡିପାର୍ଟମେଣ୍ଟ, ଆଉ ଲୋକ ଆଡଲ୍ଟ ଆଉ ଏଲ୍ଡରଲି ପିପୁଲ ବଡ ବୟସ୍କ ଲୋକଙ୍କ ପାଇଁ ଅଲଗା ଅଛି ଡିପାର୍ଟମେଣ୍ଟ। ଆଜ୍ଞା, ହଉ ହଉ ଭାଇ, ସମୟ ଯେ ରଖିବା, ଠିକ୍ ଅଛି। ଆଚ୍ଛା, ଆଉ ଆଉ କେହି ଯଦି କିଛି ବି କେତେବେଳେ? ଆଜ୍ଞା ଆଜ୍ଞା, ଦୟ ଭାଇଙ୍କର କିଛି ପ୍ରଶ୍ନ ଅଛି କି? ଦୟ ଭାଇ, କିଛି ଅଛି କି ପ୍ରଶ୍ନ? ହଁ ଅପା, କୁହନ୍ତୁ। ଭାବୁଛି ଏମିତି ବୟସ୍କ ପାଇଁ ହଉଛି, ମୋ ନିଜର ହଉଛି ଭାଇ, ସେଟା ହେଲାଣି ବହୁତ ଦିନ ହେଲାଣି, ମଝିରେ ଟିକେ କମି ଯାଇଥିଲା, ମୁଁ ବହୁତ ମାନେ କ୍ୟାଲସିୟମ ଦେଖେଇଛି ସାର ଡକ୍ଟରଙ୍କୁ, ସେମାନେ କହିଲେ କ୍ୟାଲସିୟମ ତମର ପୁରା କମିଯାଇଛି ବଡିରୁ, ସେ ବହୁତ ଦେଲେ ଖାଇବା ପାଇଁ କ୍ୟାଲସିୟମ ଗୁଡା ଦେଲେ, ମେଡିସିନ ଦେଇଥିଲେ, ଖାଇଲା ପରେ ମଝିରେ ଦୁଇ ତିନି ବର୍ଷ ପୁରା କମିଯାଇଥିଲା, ପୁଣି ଏବେ ଛଅ ମାସ ପରେ ହବ ସେଇ ଦି ଆଣ୍ଠୁ ଆଗ ପୁଣି ସେମିତି ହଉଛି, ଯେ ମୁଁ ତାକୁ ଜାଣିଛି ତ ସେଇ ମେଡିସିନ ଗୁଡା ଗ୍ଲୁକୋଜ ମାଇନ ଲେଖିଥିଲେ ଆଉ କ୍ୟାଲସିୟମ ଗୁଡା ଦେଇଥିଲେ, ସେ ପେନ୍ ପାଇଁ କଣ ଅଟି ପେନ୍ ହେଲେ ଖାଇବ ଯୋଉ ଇଏଟା ଦେଇଥିଲେ କଣ କହିଲେ ଯୋଉ ନିରୋଲାକ ଏମ୍ଆର୍ 80 ଦେଇଥିଲେ ସେଇଟା ହିଁ ଖାଉଥିଲେ, ଆଉ ଅତି ବେଶୀ କଷ୍ଟ ହେଲେ ମୁଁ ଗରମ ପାଣି ସେକ ଟିକେ ଦେଉଛି, ଆଉ ସେ ଯୋଉ ଟିକେ ଘଷିବା ପାଇଁ ତେଲ ଭଲ କି ଫୁଲି ଯାଉଛି ବେଳେ ବେଳେ ଭାଇ, ମାନେ ପୁରା ଘା ପିନ୍ଧା ହେଲା ଭଳିଆ କପ କପ ଶୋଇଲା ମାନେ ବେଶୀ କଷ୍ଟ ହଉଛି, ଚାଲିଲା ମାନେ ତ ଯାହା ହଉଛି ଆସ୍ତେ ଆସ୍ତେ ଚାଲୁଛି। ଆଜ୍ଞା, ନୀ କ୍ୟାପ୍ କଣ ଦରକାର ନିହାତି ପିନ୍ଧିବା ପାଇଁ? ହଁ, ନିକା ଯେତେବେଳେ ଚାଲୁଛନ୍ତି, ଠିଆ ହଉଛନ୍ତି, କାମ କରୁଛନ୍ତି, ପିନ୍ଧନ୍ତୁ, ଅଲଗା ସମୟରେ କାଟି ଦିଅନ୍ତୁ, ବହୁତ ସମୟ ଚାଲି ପାରୁନି ଏମିତି ମର୍ଣ୍ଣିଂ ୱାକ୍ ଟିକେ ଟିକେ ସାହସ କରୁନି କି ଯାଇପାରୁନି ଆଉ ବିଶ୍ୱ ଆସ୍ତେ ଆସ୍ତେ, ମାନେ ସବୁ ବି କରୁଛି ମତେ ତାହେଲେ ଅଳ୍ପ ମାନେ ଯାଉଛି, ଚାଲନ୍ତୁ ଆପଣ
ହେଲା, ଚାଲିବା ପୁରା ବନ୍ଦ କରନ୍ତୁନି, ଚାଲନ୍ତୁ ନି କ୍ୟାପ୍ ପିନ୍ଧିକି ଚାଲନ୍ତୁ ହେଲା। କେତେ ବର୍ଷ ହେଲାଣି ଏଇଟା ଆପଣଙ୍କ ଆରମ୍ଭ ହେଲାଣି କହିଲେ? अच्छा भाई मुझे नेचरोपाथी करे तीन चार वर्ष है नेचरोपाथी रे मु काकुड़ी की मैंने खुकुड़ी आप जानते खुकुड़ी जो ताल गजा ताल ताल जो हुए आपटे ताल बुझीपार ताल ताल खुकुड़ी जो एवं आज गला संक्रांति तार सब गजा से मानने से भाई जितिय खाद्य खाईपर ना थंडा टी काकुड़ी धरतु ଥଣ୍ଡାରେ ଶୀତ ଦିନ ହେଲେ ଆପଣ ଖରା ଦିନ ଯେତିକି ପେନ୍ ହବନି ଶୀତ ଦିନ ହେଲେ ପେନ୍ ଟା ଅଧିକ ବଢିଯାଏ। अच्छा मु तो आमिष खाऊनी से पे की समस्या आज मु आमिष खाएनी एई जे आथेटिस आपण आमिष से कोई असुविधा नै हैले बेटी आमिष यदि खाऊ नथि आमिष रो मेन जिंस हमले प्रोटीन हैले अगर प्रोटीन अलग जो जिंस रो छेना रो मिलु छी गजा मुग गुट रो मिलु छी हैले आ पनीर रो मिलु छी बुझले खीर एई सो जिंस टी अधिक नै पे न मु खीर पनीर मु माने प्राणी जातीय खाद्य खाऊ नै ପ୍ରାଣୀଜ ଖାଦ୍ୟ କ୍ଷୀର ଆଗରୁ ଖାଉଥିଲି ମଝିରେ ଗୋଟେ ଗଜା ମୁଗ ଗୋଟ ଏସବୁ ଜିନିଷ ଖାଇପାରିବେ ହଁ ମୁଁ ଖାଲି ଫଳମୂଳ ପନିପରିବା ଯେହେତୁ ନେଚରବାଦୀ ଜିନିଷଟି ଆଉ ତାପରେ ବାରଟା ପର୍ଯ୍ୟନ୍ତ କିଛି ଖାଏନି ସେତେ ବାରଟା ପର୍ଯ୍ୟନ୍ତ ଖାଲି ଗୋଟେ କଞ୍ଚା ଜୁସ୍ ଫୁସ୍ କିଛି ଗୋଟେ ଖାଏ ତାପରେ ବାରଟା ପରେ ମିଲ୍ ଖାଏ ଆଉ ଏଇ ସନ୍ଧ୍ୟା ହେଇଗଲା କିଛି ଖାଇଦିଏ ଛଅଟା ଭିତରେ ଯେହେତୁ ତାପରେ କାହିଁକି ନା ଧର ଝାଡ଼ାଟେ ବି କେମିତି କ୍ଲିୟର ହେଇଯିବ ଏଇଟା ବଡ଼ କଥା କାହିଁକି ସେମାନେ କହନ୍ତି ଗ୍ୟାସ ଯେହେତୁ ଏସବୁ ଅସୁବିଧା ହେଉଛି ଆଉ ତେଣୁ ଏନିମା ବି କରେ ଏନିମା ଆପଣ ଜାଣିଥିବେ ଏନିମା ଆଉ ଏନିମା ବି କରିଦିଏ କାରଣ ଝାଡ଼ାଟା ଯେତେ ପରିଷ୍କାର ହେଇଯିବ ସେତେ ଆଉ ଗ୍ୟାସଟା ରହିବ ନାହିଁ ନା କ'ଣ ଭାବୁଛନ୍ତି ଏଇ ଟ୍ରିଟମେଣ୍ଟ ଠିକ୍ ହବ ତ ନାହିଁ ଆଉ ତାପରେ ଆଚ୍ଛା ବାକି ଏଇ ଯୋଉ ଅପା ଯୋଉ କହୁଥିଲେ ତାଙ୍କର ଆଣ୍ଠୁ ପାଇଁ ଇତ୍ୟାଦି
ମୁଁ ଯୋଉ ସେଇଟା ଆପଣଙ୍କୁ ଗୋଟେ ରୂପ ଥେରାପି ମାନେ ସେଟା ମୋ ନିଜ ଆବିଷ୍କାର, ମୁଁ ନିଜେ ସେଇଟା ଦୌଡ଼ି କାଢ଼ିକି ତାକୁ ଘଷି ଘାସି ହୁଏ, ଆଉ ତା ଦ୍ୱାରା ମାନେ ମୋତେ ଆଉ କିଏ କେତେ ଘଷିବ କେତେ ମାଡ଼ିବେ ମୁଁ ଦେଖେ। ତାପରେ ସବୁ ଜଏଣ୍ଟ ଗୁଡ଼ାକ ଧୀରେ ଧୀରେ, ଯେମିତି ମୁଁ ବି ଯାଉଥିଲି ଆଉ ଯେଉଁ ମର୍ଣ୍ଣିଂ ୱାକ୍ କିମ୍ବା ମୁଁ ଯାଇପାରିଲିନି, ମୁଁ ସେଇଥିରେ ଘଷା ଘଷି ହେଇକି ବା ଆଉ ବିଭିନ୍ନ ବ୍ୟାୟାମ କରିକି ଆଉ ସେଇଟା ମୁଁ ଗୋଟେ ଲାଭ ହେଲା, ମାନେ ଏଇ ଯେ ବଥା ବିନ୍ଧା ଗୁଡ଼ାକ ସବୁ କମିଯିବ ଆଉ ଫ୍ରିନେସ୍ ଆସିଯିବ, ଯେଉଁ ଷ୍ଟିଫନେସ୍ଟା କମିଯିବ, ଏଇସବୁ ହେଲା। ଭାଇ ଏଇଟା ଠିକ୍ ହବ ତ? ଆଜ୍ଞା। ଆଉ ଯଦି ସୀମା ବାପା ଚାହିଁବେ ନା, ଆଜ୍ଞା ମୁଁ ନେଇଯାଉଛି ମମତା ବାବା, ମମତା ବାବା କହୁଛି। ହଁ ହଁ ଆଜ୍ଞା ଆଜ୍ଞା ରଖିବା ଏଠି। ଆଉ ଯଦି ମମତା ବାବା ଚାହିଁବେ ତାହେଲେ ମତେ ଯଦି କହିବେ ତାହେଲେ ମୁଁ ସେଇ ଯୋଉ ରୂପ ଥେରାପି ଯୋଉ ଟେକ୍ନିକଟା କହିବି ନହେଲେ, ଆଉ କାହିଁକି ଭାଇ ତ ପଚାରିଲେ, ଭାଇ ହଁ ମାଇଲେ, ହଉ ଏଇ ରଖିବା ଆଉ ମାନେ ଅପାୟ। ଆଜ୍ଞା ନମସ୍କାର। ଆଉ ଅପାୟ ଶୁଣୁଥାନ୍ତି କୋଉଠି, ମୁଁ ତ ଆପଣଙ୍କୁ ଠିକ ଜାଣିନି, ଆପଣ ଯଦି ମୋ ନମ୍ବରରେ ଯଦି ମୋତେ ମେସେଜ କରିବେ ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କ'ଣ ଜାଣିଛି ଯଦି କହିମି, ଆଉ ବା ଭାଇ ବି ଅଛନ୍ତି, ଭାଇ ବି ସାହାଯ୍ୟ କରିବେ। ମମତା ବାବା, ହ୍ୟାଲୋ ମମତା ବାବା, କିଛି କହିବେ କି? ଆଚ୍ଛା ଆପଣଙ୍କ ନମ୍ବରଟା ତାହେଲେ ଦିଅନ୍ତୁ, ଯଦି ଆପଣଙ୍କ ନମ୍ବରଟା ଆଚ୍ଛା 89174 89174 05 809 05 809। ଆଜ୍ଞା 05 809। ହଁ ଆପଣ ଆପଣ ଏଇଥିରେ କଲ୍ କରିବେ, ଏଇ ସରୁ କାର୍ଯ୍ୟକ୍ରମ କଲ୍ କଲେ କଥା ହେଇଯିବା ତାପରେ। ହଉ ତ ଏଇଠି ଆମେ କାର୍ଯ୍ୟକ୍ରମ ଶେଷ କରିବା, ମା ନାମ ଜପ କରି କାର୍ଯ୍ୟକ୍ରମକୁ ମାଙ୍କ ଚରଣରେ ସମର୍ପଣ କରିବା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟାନଙ୍କର ଜୟ ହଉ, ଦିବ୍ୟାନଙ୍କର ଜୟ ହଉ, ଦିବ୍ୟାନଙ୍କର ଜୟ ହଉ। ସମସ୍ତଙ୍କ ଅରୋଭର ବାଲେଶ୍ୱର ଜିଲ୍ଲା ଶ୍ରୀବୃନ୍ଦ ପାଠଚକ୍ର ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ରହୁଛୁ, ପୁଣି ଆସନ୍ତା ମଙ୍ଗଳବାର ପାଇଁ ଆଉ ଏକ କାର୍ଯ୍ୟକ୍ରମ ନେଇ ଆସିବା। ସେତେ ପର୍ଯ୍ୟନ୍ତ ଅରୋଭର।